नमस्कार दर्शक बंधु, आज शनिवार मध्यरात्रि स्वप्न सुआई दिएनी नुआ ओडिशार भविष्यत चिंता ए कार्यक्रम को मु आपण मानकु स्वागत करुछि। दर्शक बंधु, प्रति शनिवार मध्यरात्रि रे जणे सफल ओडियांक सहित आपणंकर कथाबार्तार माध्यम अर्गसर ए प्लाटफर्म। आज जणे सफल ओडियांक सहित आपणंकर ओडिशार ओडिया मानंकर सारा विश्वरे रहुथिबा ओडिया मानंक सहित कथाबार्ता करिबा पई ये गोटे फोरम, कारण ओडिशार भविष्य नुआ ओडिशार नुआ भविष्य नुआ पीढ़ीर नुआ चिंता ये ये फोरम रे रिफ्लेक्ट हो एवं आगामी दिन रे देशर राज्यर नीति निर्धारक मानंक पाखरे ये शब्द ये स्वर पहुँचु यही कार्यक्रम यहाँ हूँ उद्देश्य। सफल ओडिया सहित आपण को तो परिचय करेबी, परिचय करेबा पूर्वर स्वप्न सुआई दिएनीर छोटिया परिचय। स्वप्न सोईकी देखा जाए ना, स्वप्न सुआई दिएनी आम ओडिया ना रे बड़ अभिजोग, आम स्वप्न देखो पुरुषार्थ करूना, मालिक हेबा नुहे दादन खटिबा कण ओडियांक भाग्य, भाग्य को आदरी नेबा ओडियात्व कि माटी तले अमाप खनिज संपद, प्रचुर जल संपद, विस्तीर्ण बेलाभूमि, जंगल संपद, उर्वर मूर्तिका, परिश्रमी मानव संबल, ए सबु महाप्रभु श्री जगन्नाथंक आशीर्वाद। प्राचुर्य भितरे ओडिया काहिंकि गरीब, केते दिन अन्य को दोष दे आत्मसंतोष पाइबा, खाली भारत रे नुहे समग्र विश्व रे आर्थिक दृष्टि रु संपन्न भूखंड हेबार संभावना रखुछि आम ओडिशा। देश राज्य और समग्र विश्वर कोण अनुकोण रे थिबा ओडिशार नुआ पीढ़ी जेउ मानंकु स्वप्न सुवाई देउनि, आसंतु राते उजागर रही आमर ओ आम राज्यर उज्जवल भविष्यत पई चिंता करिबा। आमर कार्यक्रम स्वप्न सुवाई दिएनि। दर्शक बंधु, स्वप्न सुआई दिएनी को पुणी आपणंकु स्वागत करुछि। दर्शक बंधु, आम मातृभूमि ओडिशा, ओडिशा आम पई केवल एक भौगोलिक अवस्थिति नुहे, 1936 मसीहारे देशर स्वाधीनता पूर्वरु आमर पूर्वज माने ए राज्यर महापुरुष माने ओडिशा को देशर प्रथम भाषा भित्तिक राज्य भावरे स्वाधीनता पूर्वरु 1936 मसीहारे गढ़ीबा पई सफल हेथिले, जहाँ ओडिशा चिंता करे सारा देश ताहाकु अनुकरण करे से समय रे स्लोगान थिला, कारण ओडिया माने स्वाधीनता पूर्वरु भाषा भित्तिक राज्य गठन पई ओडिशा जो प्रथ प्रदर्शन कला स्वाधीनोत्तर भारत रे भाषा राज्य गठन रो आधार बनिला। दर्शक बंधु, 1936 मसीहा स्वतंत्र उत्कल प्रदेश गठन, 1947 मसीहा देशर स्वाधीनता परे एबे ओडिशा को 100 वर्ष पूरण करिबा पई स्वतंत्र प्रदेश भावरे आउ पखापाखि 15 वर्ष आउ देश को स्वाधीनता परे 75 वर्ष हे सारिछि आउ 25 वर्ष, 15 वर्ष आउ 25 वर्ष ये ओडिशा पई बहुत गुरुत्वपूर्ण। जेमिति आमे आमर वृत्तचित्र रे देखैलु ओडिशा पाखरे कौन नाही, अमाप खनिज संपद, जल संपद, जल संपद, विस्तीर्ण बेलाभूमि, जंगल संपद, बुद्धिमान मानव संबल, ये सबु थिबा परे भी आज जदि हिसाब को निया जाए ओडिशा भारतर अन्य राज्य मानक तुलना रे विकासर दौड़ रे पछरे पड़ी, ये जो पछरे पड़ी आको मेकअप करी आगामी 15 रु 25 वर्ष भितर ओडिशा को केवल भारत रे नुहे समग्र विश्वरे एक अग्रणी भूखंड हबार सबु संभावना महाप्रभु श्री जगन्नाथ ओडिया मानकु देइचंती। आमे केमिति करिबा नुआ ओडिशार नुआ पीढ़ी उपरे ही निर्भर करिब, आज ए विषय आमे आलोचना करिबा। आम सहित जे अतिथि अछंती
ତାଙ୍କ ସହିତ ଆପଣମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆମର ଜୁମ୍ ଲିଙ୍କ ଦିଆଯାଇଛି, ଯୋଗ ଦିଅନ୍ତୁ ଏବଂ ତାଙ୍କ ସହିତ ଆମେ ଆଲୋଚନା କରିବା। ପ୍ରଥମେ ମୁଁ ତାଙ୍କର ପରିଚୟ କରିବି। ମୋ ସହିତ ଅଛନ୍ତି ଡକ୍ଟର ଅରୁଣ କୁମାର ପ୍ରହରାଜ। ଡକ୍ଟର ପ୍ରହରାଜ ନମସ୍କାର, ସ୍ୱପ୍ନ ସୁଆଇଦିଏନକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କୁ ଆମ ଦର୍ଶକମାନଙ୍କ ସହିତ ପରିଚୟ କରିବି। ଡକ୍ଟର ପ୍ରହରାଜ ବାହାରିନରେ ହୁଏତ ଗୋଟେ ବଡ଼ କମ୍ପାନୀର ଡାଇରେକ୍ଟର ସିଇଓ ଥାଇପାରନ୍ତି, ଦାଦା ଭାଇ ଗ୍ରୁପ୍ର, କିନ୍ତୁ ଓଡ଼ିଶାର ଲୋକମାନେ ତାଙ୍କୁ ଜଣେ ଦରଦୀ ଓଡ଼ିଆ ଭାବରେ ଜାଣିଛନ୍ତି। ମୁଁ ଏଇଥିପାଇଁ ଦରଦୀ ଓଡ଼ିଆ କହୁଛି, ଯେତେବେଳେ ଓଡ଼ିଆ ଗରିବ ଲୋକଟିଏ ଶ୍ରମ କରିକି କିଛି ପଇସା ରୋଜଗାର କରିବା ପାଇଁ ଯାଇଛି ବାହାରିନକୁ, ଅନ୍ୟାନ୍ୟ ଦେଶକୁ, ଯେତେବେଳେ ହଇରାଣରେ ପଡ଼େ, ଯେତେବେଳେ ଅସୁବିଧାରେ ପଡ଼େ, ସିଏ ଯେତେବେଳେ ସ୍ୱଦେଶ ପରିବର୍ତ୍ତନ କରିବା ପାଇଁ ଉତ୍କଣ୍ଠା ଭିତରେ ଥାଏ, ସେତେବେଳେ ଡକ୍ଟର ପ୍ରହରାଜଙ୍କର ଫୋନ୍, ତାଙ୍କର କଲ୍କୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଅପେକ୍ଷାରେ ଥାଏ। କିଏ ଓଡ଼ିଆ କାଳେ ହଇରାଣରେ ପଡ଼ିଯିବ ତାକୁ ସାହାଯ୍ୟ କରିବା ପାଇଁ ଡକ୍ଟର ପ୍ରହରାଜ ସବୁବେଳେ ପ୍ରସ୍ତୁତ ଥାନ୍ତି। ଡକ୍ଟର ପ୍ରହରାଜ ହୁଏତ ବାହାରିନର ଜଣେ ପ୍ରତିଷ୍ଠିତ ଓଡ଼ିଆ, କିନ୍ତୁ ଆମ ଭଳିଆ ଓଡ଼ିଆ ଲୋକମାନଙ୍କ ପାଇଁ ସେ ଓଡ଼ିଶାର ବାହାରିନରେ ଆମ୍ବାସାଡ଼ର। ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ମହାପ୍ରଭୁ ଶ୍ରୀଜଗନ୍ନାଥ, ଓଡ଼ିଶାର ବେଶଭୂଷା, ଓଡ଼ିଶାର ଖାଦ୍ୟ, ଓଡ଼ିଶାର ଐତିହ୍ୟ ପରମ୍ପରାକୁ ନିଜ ଜୀବନରେ ଆଉ ବିଦେଶ ମାଟିରେ ପ୍ରତିଷ୍ଠିତ କରିବା ପାଇଁ ଡକ୍ଟର ପ୍ରହରାଜ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ବାହାରିନରେ ରହିଲେ ମଧ୍ୟ ସବୁବେଳେ ଓଡ଼ିଶା ସହିତ, ଓଡ଼ିଆ ମାଟି ସହିତ ଯୋଡ଼ି ହୋଇକି ରହିଛନ୍ତି। ଡକ୍ଟର ପ୍ରହରାଜ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ସ୍ୱପ୍ନ ସୁଆଇଦିଏନି। ଆଲୋଚନା ଆମେ ଆରମ୍ଭ କରିବା, ପରବର୍ତ୍ତୀ ସମୟରେ ଆମର ଦର୍ଶକମାନେ ଯୋଡ଼ି ହେଲେ ସେମାନଙ୍କୁ ଆମେ ଆଲୋଚନାକୁ ନେବା। ମୁଁ ଆପଣଙ୍କ ପ୍ରାରମ୍ଭିକ ପ୍ରତିକ୍ରିୟା ନେବାକୁ ଚାହିଁବି। ଓଡ଼ିଶା ଆମର ମାତୃଭୂମି, ଆମେ କହୁଛୁ ଇଏ ଖାଲି ଗୋଟେ ଜିଓଗ୍ରାଫିକାଲ ଏଣ୍ଟିଟି ନୁହେଁ, ଇଏ ଆମର ମାତୃଭୂମି। ଓଡ଼ିଶା ପାଖରେ ମହାପ୍ରଭୁ ବହୁତ କିଛି ଦେଇଛନ୍ତି, ମାନେ ବିସ୍ତୀର୍ଣ୍ଣ ବେଳାଭୂମି ଦେଇଛନ୍ତି, ଜଙ୍ଗଲ ସମ୍ପଦ ଦେଇଛନ୍ତି, ଅମାପ ଖଣିଜ ସମ୍ପଦ ଦେଇଛନ୍ତି, ଜଳ ସମ୍ପଦ ଦେଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଓଡ଼ିଆମାନେ ଦକ୍ଷ ମାନବ ସମ୍ବଳ, କାମ କରିବାର, ନୂଆ କରିବାର ସେମାନଙ୍କ ପାଖରେ ଇଚ୍ଛା, ଆଗ୍ରହ ଆଉ ସ୍ୱପ୍ନକୁ ସାକାର କରିବା ପାଇଁ ପରିଶ୍ରମର ମାନସିକତା ଅଛି। ଇଏ ରାଜ୍ୟ ବିକାଶର ଦୌଡ଼ରେ କିନ୍ତୁ ପଛରେ ପଡ଼ିଛି। ହୁଏତ ଗୁଜୁରାଟ, କର୍ଣ୍ଣାଟକ, ମହାରାଷ୍ଟ୍ର, ତାମିଲନାଡ଼ୁ ଏଇଭଳିଆ, କେରଳ ଏଇଭଳିଆ ରାଜ୍ୟ ବିକାଶର ସବୁ ମାପଦଣ୍ଡରେ ଓଡ଼ିଶାଠୁ ଆଗରେ ଅଛନ୍ତି, କିନ୍ତୁ ଓଡ଼ିଶାକୁ 100 ବର୍ଷ ପୂର୍ବ ସ୍ୱତନ୍ତ୍ର ପ୍ରଦେଶ ଭାବରେ 15 ବର୍ଷ, ଦେଶକୁ ସ୍ୱାଧୀନତାର 100 ବର୍ଷ ପୂର୍ବ ଆଉ 25 ବର୍ଷ। ଇଏ 15 ବର୍ଷ 25 ବର୍ଷ ଏଇ ଯେଉଁ ସମୟ ସୀମା, ଆ ଭିତରେ ଓଡ଼ିଶା ପ୍ରଗତିର ଶୀର୍ଷକୁ ଯିବ, ଇଏ ତ ଆମମାନଙ୍କର ଦୃଢ଼ ବିଶ୍ୱାସ। ଏଇଟା ହେବ କେମିତି, ଆପଣଙ୍କର ମନରେ କିଛି ଭାବନା ଅଛି, କେଉଁଠି ଭୁଲ ରହିଲା, କ'ଣ ନୂଆ କରିବା ପାଇଁ ପଡ଼ିବ, ଆଉ ନୂଆ ଓଡ଼ିଶାର ନୂଆ ପିଢ଼ି ଇଏ କରିବା ପାଇଁ ସଫଳ ହେବ ତ? ନମସ୍କାର। ନମସ୍କାର, ମୁଁ ଗୋଟିଏ ସାଧାରଣ ମଣିଷ ଏବଂ ଏହି ଅସାଧାରଣ ମଞ୍ଚରେ ମୋତେ ସମ୍ମାନ ଦେଇ କିଛି କହିବାର ସୁଯୋଗ ଦେବା ପାଇଁ ଅର୍ଗସ୍ ଟିଭି ଚ୍ୟାନେଲକୁ ମୋର ଅଶେଷ ଧନ୍ୟବାଦ। ସ୍ୱପ୍ନ ହିଁ ବିକାଶର ମାର୍ଗଦର୍ଶକ। ଓଡ଼ିଶା ପାଇଁ ମୋ ସ୍ୱପ୍ନଟି ଭାରି ସରଳ, କିନ୍ତୁ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଯେ ଆମ ଓଡ଼ିଶାର କାହିଁକି ଯେଉଁ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ପ୍ରଗତି ହେଇପାରିନାହିଁ, ତା ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। କିନ୍ତୁ ତା ପୂର୍ବରୁ ମୁଁ ଜଷ୍ଟ ମୋର ସ୍ୱପ୍ନଟା କହିଦେବାକୁ ଚାହୁଁଛି, ଯେଉଁଟା ବହୁତ ସରଳ। ମୋ ସ୍ୱପ୍ନ ଯେଉଁ ଓଡ଼ିଶା ପାଇଁ ଅଛି, ସେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଚାରିଆଡ଼େ ହସଖୁସି ଏବଂ ସମ୍ପନ୍ନତାର ପରିପୂର୍ଣ୍ଣ ଓଡ଼ିଶା, ଆଉ ଓଡ଼ିଶାବାସୀ ଆମ ଯେଉଁଠି ବି ରୁହନ୍ତୁ ସେ ସୁଖ ଓ ସମୃଦ୍ଧ ସହିତ ରୁହନ୍ତୁ, ଏହା ହିଁ ମୋର ସ୍ୱପ୍ନ।
ଆଉ ତାଙ୍କ ଉନ୍ନତି ହଉ। ଦେଖନ୍ତୁ ଆମେ ଯେତେବେଳେ କମ୍ପେୟାର କରୁଛୁ ଆମ ଓଡ଼ିଶା ଷ୍ଟେଟକୁ ଅନ୍ୟ ଷ୍ଟେଟ ସହିତ, ତ ଆମ ଏଜୁକେସନାଲ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ କେତେଗୁଡ଼ା ଆମେ ଆମର ବହୁତ ଭଲ ବି କ୍ୱାଲିଟି ଅଛି। ଆମେ ଡେଫିନେଟଲି ଆପଣ ଯଦି ପ୍ରାଇମ ମିନିଷ୍ଟର ଅଫିସରୁ ନେଇକି ଯୋଉ ଟପ୍ନଚ୍ କମ୍ପାନୀର ସିଇଓ ମଧ୍ୟ ବି ଆପଣ ଦେଖିବେ ତ ଆପଣ ଓଡ଼ିଆ ଲୋକଙ୍କୁ ପାଇବେ ସେସବୁରେ। କିନ୍ତୁ ମୁଁ ଆପଣଙ୍କୁ ଜଣେଇଦେବାକୁ ଚାହେଁ ଯେ ଆମର କ'ଣ ଭୁଲ ରହିଯାଇଛି, ଯେଉଁଥିପାଇଁ ଆମେ ମୁଁ ଯାହା ଫିଲ୍ କରୁଛି ମାଇ ପର୍ସନାଲ ଓପିନିଅନ୍ ଇନଫ୍ୟାକ୍ଟ ଯେ କ'ଣ ପାଇଁ ଆମେ ଆଗକୁ ବଢ଼ିପାରିନାହୁଁ। ଦେଖନ୍ତୁ ସବୁଠୁ ବଡ଼ ଜିନିଷ ହେଲା ଆମର ଓଡ଼ିଶାରେ ସବୁକିଛି ରହିଛି, ଆପଣ ଯେମିତି କହିଲେ ଆମର ପ୍ରକୃତି ଆମକୁ ଏତେ ସୌନ୍ଦର୍ଯ୍ୟ ଦେଇଛି, ଏତିକି ଟୁରିଜମ୍ ପଟେନ୍ସିଆଲ ଦେଇଛି, ଖଣିଜ ସମ୍ପଦରେ ଆମ ଓଡ଼ିଶା ଭରପୁର, ଆମର ସ୍କିଲ୍ଡ ଲେବର ଏଜୁକେଟେଡ ଯୋଉ ଆମର ଯୋଉ ୱାର୍କ ଫୋର୍ସ ରହିଛି ସବୁକିଛି ଆମର ରହିଛି। ମହାପ୍ରଭୁ ଜଗନ୍ନାଥ ସବୁଠୁ ବଡ଼ ଜିନିଷ ଆମକୁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି, କିନ୍ତୁ ଆମେ ତେବେ ବି କାହିଁକି ନମ୍ବର ୱାନ୍ ଆଜି ପର୍ଯ୍ୟନ୍ତ ହେଇପାରି ନାହୁଁ। ଅଲଦୋ ବହୁ ପ୍ରକାରର ପାରାମିଟରରେ ମାନଦଣ୍ଡରେ ଆମ ଓଡ଼ିଶା ବହୁତ ଭଲ ପୋଜିସନରେ ଅଛି ଅନ୍ୟ ଷ୍ଟେଟ୍ ଅପେକ୍ଷା, କିନ୍ତୁ କାହିଁକି ଆମେ ପହଞ୍ଚି ପାରୁନୁ। ଦେଖନ୍ତୁ ଆପଣ ଯେ କରୋନା ପରିସ୍ଥିତିରେ ଆମେ ଆମ ଯୋଉ ଶ୍ରମିକ ଭାଇମାନେ ବିଭିନ୍ନ ରାଜ୍ୟରୁ ବିଭିନ୍ନ ଦେଶରୁ ଓଡ଼ିଶାକୁ ଫେରିଲେ, ସେ କାହିଁକି ଫେରିଲେ? ଆଉ କାରଣ ଆମ ଫେରିଲା ପରେ ତାଙ୍କର କ'ଣ ଅବସ୍ଥା, ଆଉ ସେମାନେ ବାହାରକୁ କ'ଣ ପାଇଁ ଯାଇଥିଲେ? କାରଣ ଆମ ଯୋଉ ରାଜ୍ୟରେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ନାହିଁ, ଏତେ ସବୁ ସୁବିଧା ଆମ ଯୋଉ ପ୍ରକୃତି ଆମକୁ ଦେଇଛି, ଆମକୁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମିଳିଛି, ତାପରେ ବି ଆମକୁ ଆମେ ତାଙ୍କୁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ପ୍ରୋଭାଇଡ୍ କରିପାରିନାହୁଁ, ତାଙ୍କ ପାଇଁ ରୋଜଗାରର ସୁଯୋଗ ସୃଷ୍ଟି କରିପାରିନାହୁଁ। କିନ୍ତୁ ଆମେ ଘରେ ଆମେ ଯଦି ସେ କଥା ଭାବିବୁ, କେବଳ ଆମ ଏ ପାଇଁ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ତା ପାଇଁ ଦାୟୀ ନୁହଁ, ଏଥିପାଇଁ ଆମେ ବି ଦାୟୀ। କାରଣ ଆମକୁ ବି ଏ ବିଷୟରେ ଚିନ୍ତା କରିବାକୁ ପଡ଼ିବ, କାରଣ ଓଡ଼ିଶାର ଯେଉଁ ଡେଭଲପମେଣ୍ଟ ପାଇଁ ଆମର ଯେଉଁ ସ୍ପେଶାଲି ଯେଉଁ NRI କମ୍ୟୁନିଟି ଅଛି କିମ୍ବା ଯେଉଁ ହାଇ ନେଟୱାର୍କ ଇଣ୍ଡିଭିଜୁଆଲ ଅଛନ୍ତି, ସେମାନେ ଯେଉଁ ଅନ୍ୟ ଜାଗାରେ ଉଦ୍ୟୋଗ ଲଗାଉଛନ୍ତି, ସେମାନେ ଆଗକୁ ଦେ ସୁଡ୍ କମ୍ ଫରୱାର୍ଡ ଟୁ ଓଡ଼ିଶା ଏଣ୍ଡ ସେମାନେ ଚେଷ୍ଟା କରିବା ଦରକାର ଯେ ଆମର ଓଡ଼ିଶାରେ କେମିତି ଆମେ ଆମର ସେଇ ଉଦ୍ୟୋଗଟିକୁ କିମ୍ବା ବାଣିଜ୍ୟ ବ୍ୟବସାୟ ଆମେ କରିପାରିବୁ, ଯେଉଁଥିରେ କି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ କ୍ରିଏଟ୍ ହବ। ତ ଆମ ସେଥିପାଇଁ ଆମକୁ ରାଜ୍ୟ ସରକାରର ଆଉ କେନ୍ଦ୍ର ସରକାର ରେସ୍ପନ୍ସିବିଲିଟି ଯେ ସେମାନେ ତା ପାଇଁ ଉପଯୁକ୍ତ ମାନେ ସୁଯୋଗ ଦେବା, ମାନେ ତା ପ୍ରପର ଇନଫ୍ରାଷ୍ଟ୍ରକ୍ଚର ପ୍ରୋଭାଇଡ୍ କରିବା ଦରକାର। ପ୍ରପର ଇନଫ୍ରାଷ୍ଟ୍ରକ୍ଚର ପ୍ରୋଭାଇଡ୍ କଲେ ସିନା ଆମର ଯେଉଁ ଉଦ୍ୟୋଗପତି ମାନେ ସେଠିକୁ ଆସିବେ, ତ ନହେଲେ କେମିତି ଆସିବେ ସେମାନେ? ଯଦି ଆମେ ମନେ କରନ୍ତୁ ଆମେ କୌଣସି ତାଙ୍କ ପାଇଁ ପ୍ରପର ଇନଫ୍ରାଷ୍ଟ୍ରକ୍ଚର ଦେବୁନି, କୌଣସି ଗୋଟେ ପଲିସି ମେକାନିଜମ୍ ଥିବ ନାହିଁ, ସେଥିପାଇଁ ମୋର ଏତିକି ରାଜ୍ୟ ସରକାରକୁ ଅନୁରୋଧ ଯେ ସେମିତି ଗୋଟେ ପ୍ରପର ଇନଫ୍ରାଷ୍ଟ୍ରକ୍ଚର କରନ୍ତୁ ଯେଉଁଥିରେ କି ସେମାନେ ଯେଉଁ ହାଇ ନେଟୱାର୍କ ଇଣ୍ଡିଭିଜୁଆଲ ହାଇ ନେଟୱାର୍କ ପ୍ରବାସୀ ଓଡ଼ିଆ ମାନେ ଅଛନ୍ତି, ସେମାନେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଆଗକୁ ଆସିବେ, ଆଉ ତାପରେ ଆମର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ମଧ୍ୟ ରହିଛି, ସେଟାକୁ ବି ଆମକୁ ଫୁଲଫିଲ୍ କରିବାକୁ ପଡ଼ିବ। ଆପଣ ଯେଉଁ ପ୍ରସଙ୍ଗ କହୁଥିଲେ, ଆମର ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଟା ଓଡ଼ିଶାରେ ଡେଭଲପ୍ ହେବା ଦରକାର। ଏ ଯେଉଁ କରୋନା ପ୍ରସଙ୍ଗ ଆପଣ କହୁଥିଲେ, କରୋନା ସମୟରେ ଓଡ଼ିଶାର ଗଞ୍ଜାମ ଜିଲ୍ଲା, କେବଳ ଗଞ୍ଜାମ ଜିଲ୍ଲାର ପାଖାପାଖି 800,000 ଲୋକ ଗୁଜୁରାଟର ସୁରଟରୁ ଓଡ଼ିଶାକୁ ଆସିଲେ। ସୁରଟର ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ଗଞ୍ଜାମ ଜିଲ୍ଲା ଗୋଟିଏ ଜିଲ୍ଲାର ଲୋକମାନଙ୍କ ଦ୍ୱାରା ଗୋଟିଏ ବଡ଼ ଭାଗ ତାକୁ ଚଳାଉଛି। ଯଦି ଆମର 800,000 ଲୋକ ସୁରଟକୁ ଧନୀ କରୁଛନ୍ତି ଅଳ୍ପ ମଜୁରିରେ କଷ୍ଟରେ ରହିକି, ଏଇ ଯେଉଁ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିଟାକୁ ଯଦି ଆମ ପାଖରେ ମ୍ୟାନ୍ ପାୱାର ଅଛି, ଆପଣ ଯେଉଁ ବିଷୟ କହୁଛନ୍ତି ସରକାର ଇନଫ୍ରାଷ୍ଟ୍ରକ୍ଚର ଯଦି ତିଆରି କରିବ ତାହେଲେ ଇନଭେଷ୍ଟ କରିବା ପାଇଁ ଲୋକ ଆସିବେ, ଏମ୍ପ୍ଲୟମେଣ୍ଟର ଅପରଚ୍ୟୁନିଟି ତିଆରି ହେବ। ଏଇ ଯଦି ଛୋଟିଆ ସୁରଟ, କରୋନା, ଗଞ୍ଜାମ, ଇଏ ତିନିଟାକୁ ଯଦି ଆମେ ହିସାବ କରିବା, ଆପଣ କ'ଣ କହିବେ? ଯେମିତି ଆପଣ ଗୋଟେ କଥା ବାରମ୍ବାର ଖବରରେ ଆପଣ ରହୁଛନ୍ତି, ଆମ ଶ୍ରମିକମାନେ ଯେଉଁମାନେ ବାହାରିନରେ କାମ କରୁଛନ୍ତି, ଆପଣଙ୍କୁ ବର୍ଷକୁ ବୋଧେ ଏମିତି 10-15 ଡିଷ୍ଟ୍ରେସ୍ ଶ୍ରମିକକୁ ଯୋଜନା କରିକି ଜୀବିତାବସ୍ଥାରେ ବା ମୃତ ଅବସ୍ଥାରେ ଓଡ଼ିଶାକୁ ପଠାଇବା ପାଇଁ ପଡ଼ୁଛି। ଆପଣ ଯଦି ଦେଖିବେ ଗତ 2-3 ବର୍ଷ ଭିତରେ ବୋଧେ 20 ଖଣ୍ଡେ ଦାଦନ ଶ୍ରମିକ ହାତ କଟା ହେଇକି ଓଡ଼ିଶାକୁ ଆସିଥିବେ, ତାଙ୍କର ସର୍ଦ୍ଦାର ମାରିଲା ହାତ କାଟିଦେଲା,
ଅନେକ ଲୋକ ମରିକି ଆସିଥିବେ, ଅନେକ ଲୋକ ହଜି ଯାଇଥିବେ। ଇଏ ଯେଉଁ କଣ୍ଟେକ୍ସଟରେ ଆପଣ ଯେଉଁ ପ୍ରୋବ୍ଲେମ ସହିତ ବାହାରିନରେ ଜଡ଼ିତ ଅଛନ୍ତି, ଆଉ ଓଡ଼ିଶାରେ ଗଣମାଧ୍ୟମରେ କାମ କରୁଥିବା କାରଣରୁ ଆନ୍ଧ୍ରକୁ ଯାଇଥିବା, ଅନ୍ୟ ରାଜ୍ୟକୁ ଯାଇଥିବା, ଇଟାଭାଟିରେ କାମ କରୁଥିବା ମହିଳାମାନେ ଅତ୍ୟାଚାରର ଶିକାର ହେବା, ନିର୍ଯାତନାର ଶିକାର ହେବା, ହାତ କଟିକି ଆସିବା, ମରିଯିବା, ଇଏ ଯେଉଁ ପ୍ରସଙ୍ଗ ଆସୁଛି, ଆପଣ ଯେଉଁ କଥା କହୁଥିଲେ ମୁଁ ତା ସହିତ ଟିକିଏ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛନ୍ତି। ଏଇ ଯେଉଁ ଜାଗାରେ ଆର ସମାଧାନ ତ ଆମକୁ କାଢ଼ିବା ପାଇଁ ପଡ଼ିବ। ସରକାର ଦୋଷୀ ବୋଲି ମୁଁ କହୁନି, କିନ୍ତୁ ଆମକୁ ଓଡ଼ିଆ ଭାବରେ ଚିନ୍ତା ତ ଲାଗିବ, କ'ଣ କହିବେ? ନିଶ୍ଚୟ ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ସହମତ, ଚିନ୍ତା ତ ଲାଗିବ। ଆଉ ଆଜି କାହିଁକି ଆପଣଙ୍କୁ ଭାବିବା ଦରକାର ଯେ ଆଜି କାହିଁକି ଆମର ଯୋଉ ଏଇ ଶ୍ରମିକ ଭାଇମାନେ ବାହାର ରାଜ୍ୟକୁ କିମ୍ବା ବାହାର ଦେଶକୁ କାମ କରିବାକୁ ଯାଇଛନ୍ତି, ସେମାନେ ଗୋଟେ ବହୁତ ଗୋଟେ ନିଜ ଆଖିରେ ଗୋଟେ ସ୍ୱପ୍ନ ନେଇକି ଯାଇଛନ୍ତି ଯେ ତାଙ୍କ ପରିବାରକୁ ସେମାନେ ଗୋଟେ ଭଲ ଇଏ ପ୍ରୋଭାଇଡ୍ କରିପାରିବେ, ଷ୍ଟାଣ୍ଡାର୍ଡ ପ୍ରୋଭାଇଡ୍ କରିବେ, ତାଙ୍କ ପିଲାମାନେ ପାଠ ପଢ଼ିବେ, ସେମାନେ ଗୋଟେ ରୋଜଗାର କମେଇବେ ସେଠି, ସେଥିପାଇଁ ଯାଇଛନ୍ତି। କିନ୍ତୁ ସେମାନେ ତ ଜାଣିନାହାନ୍ତି ଯେ ବିଦେଶରେ କ'ଣ ଅବସ୍ଥା। କିନ୍ତୁ ଆପଣ ଯେମିତି କହିଲେ ଆମ ସୁରତରେ ଆମ 14 ଲକ୍ଷ ଓଡ଼ିଆ ଆକ୍ଚୁଆଲି ଆମ ଶ୍ରମିକ ଭାଇମାନେ ଅଛନ୍ତି, ଆଉ ସେମାନେ ତାଙ୍କ ଡେଭଲପମେଣ୍ଟାଲ ୱାର୍କରେ ମାନେ ରହିଛନ୍ତି, କିନ୍ତୁ ଆମେ ଓଡ଼ିଶାରେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ନାହିଁ। ସେଇଥିପାଇଁ ମୁଁ କହୁଛି ଯେ ଆମକୁ କେମିତି ଆମେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ କରିବା, ଦେଖନ୍ତୁ ଆମକୁ ପ୍ରାକ୍ଟିକାଲି ଭାବିବାକୁ ପଡ଼ିବ ଯେ କେହି ବି ଇନଭେଷ୍ଟର କିମ୍ବା କେହି ବି ଇଣ୍ଡଷ୍ଟ୍ରିଆଲିଷ୍ଟ ଯଦି ଓଡ଼ିଶାକୁ ଆସିବ, ତା ପାଇଁ ପ୍ରପର ଇନଫ୍ରାଷ୍ଟ୍ରକ୍ଚର ଥିବା ଦରକାର, ଆଉ ପ୍ରପର ପଲିସି ମେକାନିଜମ୍ ଥିବା ଦରକାର, ତାଙ୍କ ପାଇଁ ସେମିତି ସପୋର୍ଟ ସିଷ୍ଟମ୍ ଥିବା ଦରକାର। ତ ସେଇଟା ଯୋଉ କ୍ରିଏଟ୍ ହଉଛି, ସେଥିପାଇଁ ଆମେ ଚେଷ୍ଟା କରିବା ଯେ ଲୋକ ସବୁ ଏଇ ପାଇଁ ଆସିବେ। ତାପରେ ଦ୍ୱିତୀୟ ଜିନିଷ ଆପଣ ଦେଖନ୍ତୁ ଆମ ଫଲ୍ଟି ଏଜୁକେସନ ସିଷ୍ଟମ ଗୋଟେ ଘରେ ଆଲୋଚନା କଣ୍ଟିନ୍ୟୁ କରିବା। ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଇଛନ୍ତି, ସତ୍ୟଜିତ ନା କିଛି କହିବା ପାଇଁ ଚାହୁଁଛନ୍ତି। ସତ୍ୟଜିତ ବାବୁ କୁହନ୍ତୁ। ଆଜ୍ଞା ନମସ୍କାର। ପ୍ରଥମେ ତ ମୁଁ ଅର୍ଗସ ଟିମକୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି, କାରଣ ଏହିପରି ଏକ ଶୋ ଆରମ୍ଭ କରିଥିବାରୁ ନିଶ୍ଚିତ ଭାବରେ ଏଇଟା ଓଡ଼ିଶାର ଭବିଷ୍ୟତ ପାଇଁ ଏକ। ସତ୍ୟଜିତ ବାବୁ ଆପଣ କୋଉଠୁ କହୁଛନ୍ତି? ଆମ ସାଙ୍ଗରେ ଡକ୍ଟର ଅରୁଣ କୁମାର ପ୍ରହରାଜ ଅଛନ୍ତି, କ'ଣ ତାଙ୍କୁ ପଚାରିବା ପାଇଁ ଚାହିଁବେ? ଆଜ୍ଞା ମୁଁ ସତ୍ୟଜିତ ନାୟକ, ମୁଁ ଭଦ୍ରକରୁ କହୁଛି। ତ ମୋର ପ୍ରଶ୍ନ ହଉଛି, ଯେହେତୁ ମୁଁ ବର୍ତ୍ତମାନ ଓଡ଼ିଶାରେ ରହୁଛି, ମୁଁ ବର୍ତ୍ତମାନ ମୋର ଗ୍ରାଜୁଏସନ କମ୍ପ୍ଲିଟ କଲି, ତ ଆମର ଯୋଉ ଏଜୁକେସନ ସିଷ୍ଟମ ରହିଛି ସେଇ ସିଷ୍ଟମ ଅନୁସାରେ ମୁଁ ଯଦି କଣ୍ଟିନ୍ୟୁ କରୁଛି ତ ମୋର ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଜବ୍ ହେଇପାରିବ କିମ୍ବା ଏପରି କିଛି କରିପାରିବି, କିନ୍ତୁ ମୋର ଇଚ୍ଛା ରହିଛି ମୁଁ କୌଣସି ପ୍ରକାର ଏମିତି ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବି କିମ୍ବା ମୋର ନିଜସ୍ୱ କିଛି ମୁଁ କରିପାରିବି ଯାହାଦ୍ୱାରା ମୁଁ ଅନ୍ୟମାନଙ୍କୁ ବି ରୋଜଗାର ଦେଇପାରିବି ଆଉ ନିଜର ସ୍ୱପ୍ନ ମଧ୍ୟ ପୂରଣ କରିପାରିବି। କିନ୍ତୁ ଏମିତି ଏନଭାୟରମେଣ୍ଟରେ ମୁଁ ରହିଛି କି ମୋତେ ଯାହା ବି ଭାବିଲା ବେଳକୁ ଯାହା ଆକ୍ସନ ନେବା ପୂର୍ବରୁ ଡର ଲାଗୁଛି, କାରଣ ଫ୍ୟାମିଲିରୁ ପ୍ରେସର ରହୁଛି କି କିଛି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରଥମେ କର, ତାପରେ ଯାଇକି ଏସବୁରେ କରିବୁ, ନହେଲେ ଫ୍ୟୁଚର ନାହିଁ। ଆଉ ଆମର ଯୋଉ ଏନଭାୟରମେଣ୍ଟ ବି ରହିଛି ସେ ସବୁ ଯାହାକୁ ପଚାରିଲେ କ'ଣ କରୁଛୁ କି କିଛି ଯଦି କାହା ସହିତ ଆଲୋଚନା କରିବା ପାଇଁ ବି ବାହାରିବୁ, ସମସ୍ତେ ଗୋଟେ ନେଗେଟିଭ ରିଭ୍ୟୁ ଦେଉଛନ୍ତି କି ଏସବୁ ଫ୍ୟୁଚର ନାହିଁ, ଇଏ ନାହିଁ। ତ ଏଇଟାକୁ କେମିତି ଓଭରକମ୍ କରିକି ଆମ ନିଜ ଆଇଡିଆ ଉପରେ ଆମେ କାମ କରିପାରିବା, ସେଥିପାଇଁ ମୁଁ ଆପଣଙ୍କ ପାଖରୁ ପରାମର୍ଶ। ଡକ୍ଟର ପ୍ରହରାଜ, ସତ୍ୟଜିତ ବାବୁଙ୍କ ବହୁତ ସୁନ୍ଦର ପ୍ରଶ୍ନଟି କଲେ, ବହୁତ ସୁନ୍ଦର କଥାଟି କହିଲେ। ଦେଖନ୍ତୁ ଆମେ ମୁଁ ସେଇ କଥାଟା ହିଁ କହୁଥିଲି ଯେ ପିଲାଦିନୁ ଆମେ ଯେତେବେଳେ ବାପା ମା କ'ଣ କହିବେ, ଭଲରେ ପାଠ ପଢ଼, ନହେଲେ ଚାକିରି ମିଳିବନି, ତ ଆମର ଯୋଉ ଆମ ଯୋଉ ମାନସିକତାଟା ଅଛି ଚାଇଲ୍ଡହୁଡ଼ରୁ ଆମ ଆମ ଯୋଉ ପରିବାରରେ ଯେ ଆମ ଚାକିରି ମିଳିବନି, ତ ଆମକୁ ମାନେ ଜବ୍ ଓରିଏଣ୍ଟେଡ୍ ଆମେ ପାଠ ପଢୁଛୁ କେବଳ ଚାକିରି ପାଇବା ପାଇଁ, ଆମେ ଏମ୍ପ୍ଲୟର ହେବା ପାଇଁ। ଆମ ଯୋଉ ଏଜୁକେସନ ସିଷ୍ଟମଟା ଅଛି ଏକ୍ଜିଷ୍ଟିଂ, ସେ ଏମ୍ପ୍ଲୟର କ୍ରିଏଟ୍ କରିବା ବାଲା ଏଜୁକେସନ ସିଷ୍ଟମ ନୁହେଁ। ତ ସେଇଥିପାଇଁ ଆମକୁ ସେଇ ମାନସିକତାଟାକୁ ଚିନ୍ତା କରିବାକୁ ପଡ଼ିବ। ଆଉ ଆମ ଆପଣ ମନେ ପକାନ୍ତୁ ଆମ ବହୁ ପ୍ରାଚୀନ ଯୋଉ ଓଡ଼ିଶା ବିଷୟରେ, ଓଡ଼ିଆ ଜାତି ଗୋଟେ ବଣିକ ଏବଂ ପରିବ୍ରାଜକ ଜାତି, ବହୁ ଦୁଃସାହସିକ ସମୁଦ୍ର ଯାତ୍ରା କରି ଏ ଜାତିର ଓଡ଼ିଆ ପୁଅ ବାଲି, ଜାୱା, ସୁମାତ୍ରା ଆଦି ନିଜ ରାଜ୍ୟରେ ଯାଇ ଦେଶରେ ଯାଇ ବାଣିଜ୍ୟ ବୃଦ୍ଧି କରିଥିଲେ, କିନ୍ତୁ ଆଜି ବ୍ୟବସାୟ ନାହିଁ, କେବଳ ଆମେ ଆମର ଚିନ୍ତା ହଉଛି କେମିତି ଆମେ ଦାଦନ ଶ୍ରମିକ ଆମେ କେମିତି ଆମେ କାମ କରିବୁ, ଏମ୍ପ୍ଲୟମେଣ୍ଟ କେମିତି ପାଇବୁ। ତ ସେଇ ମେଣ୍ଟାଲିଟିଟାକୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ। ତ ଆମର ସେଇଥିପାଇଁ ମୁଁ କହିବାକୁ ଚାହୁଁଥିଲି ଯେ ଆମ ଏଜୁକେସନ ସିଷ୍ଟମରେ ଗୋଟେ ଏଣ୍ଟରପ୍ରିନିୟରସିପ୍ ଡେଭଲପମେଣ୍ଟ କୋର୍ସ ଗୋଟେ ସ୍ପେସିଫିକ୍ ଥିବା ଦରକାର,
ଆଉ ତାକୁ ଯୋଉ ଇଣ୍ଡଷ୍ଟ୍ରିଆଲ ଇନକ୍ୟୁବେଟର ମାଧ୍ୟମରେ ତାକୁ ଆମକୁ ପ୍ରୋଭାଇଡ କରିବାକୁ ପଡିବ, ଯେମିତି ଯୋଉ ପିଲାମାନେ ଯିବେ ତାକୁ ସ୍କିଲ ଡେଭଲପମେଣ୍ଟ ତାଙ୍କ ଅଟୋମେଟିକ ହେବା ଦରକାର, ସ୍କୁଲରୁ ଆରମ୍ଭ ହେବା ଦରକାର, କେବଳ କଲେଜ କିମ୍ବା ୟୁନିଭର୍ସିଟିରେ ନୁହେଁ, ସ୍କୁଲରୁ ଏଇ ଶିକ୍ଷା ଆରମ୍ଭ ହେବା ଦରକାର। ଆଉ ଆମେ ମନେ କରନ୍ତୁ ବଡ ବଡ ଉଦ୍ୟୋଗ ନ ଲଗେଇ ପାରନ୍ତୁ, କିନ୍ତୁ ଆମେ ଏଟଲିଷ୍ଟ କୁଟୀର ଉଦ୍ୟୋଗ କିମ୍ବା ସ୍ମଲ ଯୋଉ ସ୍କେଲ ଇଣ୍ଡଷ୍ଟ୍ରି ଆମେ ସେଟଅପ୍ କରିପାରିବା, ସେଇ ପ୍ରକାରର ତାଙ୍କୁ ଶିକ୍ଷା ମିଳିବା ଦରକାର। ଆଉ ଇନକ୍ୟୁବେଟର ଆଉ ଏକ୍ଜିବିସନ ମାଧ୍ୟମରେ ତାଙ୍କୁ ସ୍କୁଲ ଆଉ କଲେଜ ଷ୍ଟେଜରେ ହିଁ ତାଙ୍କୁ ଏକ୍ସପୋଜର ଦେବା ଦରକାର, ଯେ ତାଙ୍କ ଯୋଉ ପ୍ରଡକ୍ଟ ସେମାନେ ତିଆରି କରୁଛନ୍ତି କିମ୍ବା ଯୋଉ ଜିନିଷ କରୁଛନ୍ତି ତାକୁ କେମିତି ସେମାନେ ବିକ୍ରି କରିବେ, ତା ମାର୍କେଟିଂ ସ୍କିଲ ସେଟ୍ ବି ତାଙ୍କ ଭିତରେ ଡେଭଲପ୍ କରିବା ଦରକାର। ତ ଯଦି ଏଇ ପ୍ରକାରର ଆମ ଏଜୁକେସନ ସିଷ୍ଟମଟା ଆମେ ଯେମିତି ଡେଭଲପ୍ କରିବା, ତାହେଲେ ଆମର ଯୋଉ ପିଲାମାନେ ଅଛନ୍ତି ସେମାନେ କେବଳ ଚାକିରି ପାଇଁ ନୁହେଁ, ଯେ ଆଉ ସମସ୍ତଙ୍କ ଚିନ୍ତା ଯେ ଗୋଟେ କେମିତି ଆମକୁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ମିଳିଯାଆନ୍ତା କି ତାହେଲେ ଆମେ ବହୁତ କମ୍ଫର୍ଟେବୁଲ ହେଇଯିବୁ, କିନ୍ତୁ ଗୋଟେ ସବୁ ଜିନିଷର ଲିମିଟେସନ ଅଛି। ତ ସେଥିପାଇଁ ଆମକୁ ନିଜେ ରେସ୍ପନ୍ସିବଲ ହେବାକୁ ପଡିବ, ଆମକୁ ଚିନ୍ତାଧାରା ଆମକୁ ବଦଳିବାକୁ ପଡିବ, ଯେ ଆମକୁ ଏମ୍ପ୍ଲୟ ହେବା ଜାଗାରେ ଏମ୍ପ୍ଲୟର ହେବାକୁ ଚେଷ୍ଟା କରିବାକୁ ପଡିବ, ସୋ ଦେଟ୍ ଆମେ ଏମ୍ପ୍ଲୟର ହେଇ ଆମେ ଆଉ ଚାରି ଜଣଙ୍କୁ ରୋଜଗାର ଅବସର ଦେଇପାରିବୁ। ତ ଦେଖନ୍ତୁ ଏଇସବୁ ଜିନିଷ କରିବା ପାଇଁ ଆମର ଯୋଉ ନୂତନ ଯୋଉ ଏଜୁକେସନ ମିନିଷ୍ଟର ହେଇଛନ୍ତି ତାଙ୍କର ବହୁତ ପ୍ରାଗମେଟିକ ବହୁତ ବହୁତ ହି ଆଡଭାନ୍ସ ତାଙ୍କ ଇଏ ରହିଛି, ଚିନ୍ତାଧାରା ରହିଛି ଏଜୁକେସନ ସିଷ୍ଟମ ବିଷୟରେ। ଆଉ ମୁଁ ଆଶା କରୁଛି ଯେ ସେ ନିଶ୍ଚୟ ଏଇ ବିଷୟରେ ବହୁତ ମାନେ ଚେଞ୍ଜେସ ଆଣିବେ ଏଜୁକେସନ ସିଷ୍ଟମରେ, ଆଉ ଯାହାର ଇମ୍ପ୍ଲିମେଣ୍ଟେସନ ଫଳରେ ଆମର ଯୋଉ ଆମର ଦେଶ ଆମ ଯୋଉ ରାଜ୍ୟ ଉଦ୍ୟୋଗପତି ମାନଙ୍କୁ କ୍ରିଏଟ କରିବ, ବ୍ୟବସାୟୀ ମାନଙ୍କୁ କ୍ରିଏଟ କରିବ, କେବଳ ଚାକିରି ଦାଦନ ଖଟିବା ପାଇଁ ଲୋକଙ୍କୁ ଶ୍ରମିକ ଭାଇମାନଙ୍କୁ କ୍ରିଏଟ କରିବନି, ଏଇଟା ମୋର ବିଶ୍ୱାସ। ତ ଏଜୁକେସନ ସିଷ୍ଟମ ରହିଛି, ତାପରେ ସ୍କିଲ ଡେଭଲପମେଣ୍ଟ ଆମ ୟୁଥର ସେଟା ସବୁଠୁ ବଡ଼ ଜିନିଷ। ଦେଖନ୍ତୁ ଓଡ଼ିଶା ତଥା ଭାରତର ଯୋଉ ଯୁବ ସମ୍ବଳ ଆମ ପାଇଁ ଏକ ପର୍ଯ୍ୟାପ୍ତ ସୁଯୋଗ ଏବଂ ସମ୍ଭାବନା ସୃଷ୍ଟି କରୁଛି, ସେମାନଙ୍କୁ ଥରେ ଆମେ ଯଦି ପ୍ରକୃତରେ ପ୍ରପର ସ୍କିଲ ଡେଭଲପମେଣ୍ଟ ଟ୍ରେନିଂ ଦେଇପାରିବା ତାହେଲେ ସେମାନେ ଯୋଉ ଆମ ଅନଏମ୍ପ୍ଲୟଡ଼ ହେଇକି ଆମ ପାଇଁ ପ୍ରୋବ୍ଲେମ ହେଇଛନ୍ତି ସେମାନେ ଆମର ସଲ୍ୟୁସନ ହେଇଯିବେ। ଆଉ ଏ ଦିଗରେ ଆମର ଯୋଉ ବୁଦ୍ଧିଜୀବୀ ସମାଜ ବିଜ୍ଞାନୀ ମାନଙ୍କର ବି ବହୁତ ଭୂମିକା ରହିଛି। ଆଜି ଆମ ପାଖରେ ଦେଖନ୍ତୁ ଭାବିକି ଦେଖନ୍ତୁ ଯେ ମହୁ ବହୁତ ସହଜରେ ଓଡ଼ିଶାରେ ମିଳିଯାଉଛି, କିନ୍ତୁ ମହୁ ତିଆରି ପ୍ରକ୍ରିୟା ବା ମହୁ ଚାଷର ପ୍ରଚେଷ୍ଟା କ'ଣ ଆମେ କରିଛୁ କି? ତ ସେଇ ସେମିତି ମାନେ ଯୋଉ କଥା ଆମେ କହୁଛୁ ଯେମିତି କାଠ ଭିତରେ ନିଆଁ ଲୁଚି ରହିଥିବା ଭଳି ସବୁ ଆମ ଯୋଉ ପ୍ରଶ୍ନ ଅଛି ତାର ଉତ୍ତର ସେଇ ସମସ୍ୟା ମଧ୍ୟରେ ରହିଛି। ସେଇଥିପାଇଁ ମୁଁ କ'ଣ କହିବାକୁ ଚାହୁଁଛି ଯେ ଆମ ଯୋଉ ଯୁବ ସମାଜ ଅଛି ତାକୁ ସେ ନିଜେ ହିଁ ନିଜର ସମାଧାନ କରିପାରିବ ଯଦି ସେମାନେ ଏମ୍ପ୍ଲୟର ହେବାକୁ ଚେଷ୍ଟା କରିବେ, ଏମ୍ପ୍ଲୟ ନୁହେଁ। ତେଣୁ ଯଦି ଆମେ କେବଳ ଏମ୍ପ୍ଲୟ ହେବାକୁ ଚେଷ୍ଟା କରିବା ତାହେଲେ କେତେ ବା ହେଇପାରିବ। ଆହୁରି ଗୋଟେ ବଡ଼ ଜିନିଷ ଦେଖନ୍ତୁ, ଆମର ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମ ଯୋଉ ରାଜ୍ୟକୁ ଭଗବାନ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ଦେଇଛନ୍ତି ଏବଂ ବିଶ୍ୱରେ ଓଡ଼ିଶା ଇଣ୍ଡିଆଜ୍ ବେଷ୍ଟ କେପ୍ଟ ସିକ୍ରେଟ ଭାବରେ ଜଣାଯାଏ। ବର୍ତ୍ତମାନ ସମୟ ଆସିଛି ଯେ ଏହି ସିକ୍ରେଟକୁ ସାରା ବିଶ୍ୱରେ ଉଜାଗର କରିବା। ଆଉ ଆମକୁ ଯେତିକି ଆମ ଯୋଉ ଟୁରିଜମ୍ ପଟେନ୍ସିଆଲ ଅଛି, ଯୋଉ ଟୁରିଜମ୍ ସ୍ପଟ୍ସ ଅଛି, ତାକୁ ଆମକୁ ପ୍ରପରଲି ମାର୍କେଟିଂ କରିବାକୁ ପଡିବ। ମାର୍କେଟିଂ କେବଳ କଲେ ହବନି, ତା ପାଇଁ ଆମକୁ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିବାକୁ ପଡିବ। ମନେ କରନ୍ତୁ ଗୋଟେ ଫରେନ୍ରୁ ଗୋଟେ ଲୋକ ଗୋଟେ ପାର୍ଟିକୁଲାର ଲୋକେସନକୁ ଆସିବାକୁ ଚାହୁଁଛି, ତ ସେଠିକୁ ଯିବା ପାଇଁ ପ୍ରପର ରୋଡ୍ସ ଥିବା ଦରକାର, ପ୍ରପର ମୋବାଇଲ କମ୍ୟୁନିକେସନ ଥିବା ଦରକାର, ଇଣ୍ଟରନେଟ୍ କମ୍ୟୁନିକେସନ ଥିବା ଦରକାର, ତାଙ୍କ ରହିବା ପାଇଁ ପ୍ରପର ଏକମୋଡେସନ ଥିବା ଦରକାର। ତ ଆମକୁ ସେଇ ପ୍ରକାରର ଆମକୁ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିବାକୁ ପଡିବ, କେବଳ ପବ୍ଲିସିଟି ପାଇଁ ନାହିଁ ପ୍ରକୃତରେ। ଆଉ ତା ପାଇଁ ଆମକୁ ଯୋଉ ଆମର ଯୋଉ ପ୍ରତ୍ୟେକଟି ଓଡ଼ିଆ, ମୁଁ କହିବି ଆମ ପ୍ରତ୍ୟେକଟି ଯୋଉ ଓଡ଼ିଆ ଭାଇ ଯୋଉ ଦେଶରେ ରହିଛନ୍ତି କିମ୍ବା ବିଦେଶରେ ରହିଛନ୍ତି, ଦେ ସୁଡ୍ ବିହେଭ୍ ଆଜ୍ ବ୍ରାଣ୍ଡ ଆମ୍ବାସେଡର ଅଫ୍ ଓଡ଼ିଶା। ସେମାନଙ୍କୁ ବ୍ରାଣ୍ଡ ନିଜକୁ ବିହେଭ୍ କରିବା ଦରକାର, ବ୍ରାଣ୍ଡ ଆମ୍ବାସେଡର ଅଫ୍ ଓଡ଼ିଶା, ଆଉ ଆମ ଓଡ଼ିଶାକୁ ପ୍ରମୋଟ କରିବା ପାଇଁ। ଯେମିତି ଦେଖନ୍ତୁ ମୁଁ ବାହାରିନ୍ରେ ରହି ଆମର ଯେତିକି ବି ପ୍ରୋଗ୍ରାମ ହୁଏ, ସେଟା ଯେମିତି ଆମର ଉତ୍କଳ ଦିବସ କିମ୍ବା ଯେତେ ବି ଇଣ୍ଟରନ୍ୟାସନାଲ ଏକ୍ସପୋଜର ହୁଏ, ସେଥିରେ ମୁଁ ସମସ୍ତ ଦେଶର ଯୋଉ ଆମ୍ବାସେଡର ମାନଙ୍କୁ ଡାକେ, ଆଉ ତାଙ୍କୁ ଆମ ଟୁରିଜମ ବିଷୟରେ, ଟୁରିଜମ ପଟେନ୍ସିଆଲ, ଆମ ହ୍ୟାଣ୍ଡିକ୍ରାଫ୍ଟ ବିଷୟରେ ତାଙ୍କୁ ଜଣାଏ। ଇଭନ୍ ମୁଁ ଯୋଉ ବିଭିନ୍ନ ଦେଶର ଯୋଉ ଡିପ୍ଲୋମାଟିକ ରିଲେସନ ରହିଛି ମୋର, ତାଙ୍କ ଆମ୍ବାସେଡର ମାନଙ୍କ ସହ ଭଲ ରିଲେସନ ରହିଛି, ତାଙ୍କୁ ମୁଁ ଯୋଉ ଗିଫ୍ଟ ଦିଏ ସେ ଆମ ଓଡ଼ିଶାର ହ୍ୟାଣ୍ଡିକ୍ରାଫ୍ଟ ଦିଏ। ଇଭନ୍ ରିସେଣ୍ଟଲି ଆମ ଯେତେବେଳେ ଆଜାଦୀର ଅମୃତ ମହୋତ୍ସବ ପାଇଁ ଆମ ଇଣ୍ଡିଆନ ଆମ୍ବାସି ମୋତେ ଡାକିଥିଲା, ମୁଁ ତାଙ୍କୁ କହିଲି ଯେ ଆମ ଓଡ଼ିଶାର ଆମେ 75ଟା ହ୍ୟାଣ୍ଡିକ୍ରାଫ୍ଟକୁ, ଯୋଉ ହେରିଟେଜ ହ୍ୟାଣ୍ଡିକ୍ରାଫ୍ଟକୁ ଆମକୁ ଆମେ ଆପଣଙ୍କୁ ଦେବାକୁ ଚାହୁଁଛୁ, ଆଉ ଯୋଉଟାକୁ କି ଆପଣ ସେଟାକୁ ପ୍ରଦର୍ଶନୀ କରନ୍ତୁ, ଲୋକ ଜାଣନ୍ତୁ ତା ବିଷୟରେ, ସୋ ଦାଟ୍ ଆମ ଯୋଉ ରାଜ୍ୟରେ ଆମେ ତାର ପ୍ରଡକ୍ସନକୁ ଇମ୍ପ୍ରୁଭ କରିପାରିବା, ଲୋକଙ୍କୁ ରୋଜଗାର ଦେଇପାରିବା, ଆଉ ତାର ମାର୍କେଟିଂ ପାଇଁ କେବଳ ଆମ ଦେଶର ନୁହେଁ ବିଦେଶର ବି ବ୍ୟବସ୍ଥା କରିପାରିବା, ଲୋକ ତା ବିଷୟରେ ଜାଣିବେ।
ଯେମିତି ଆପଣ ଦେଖନ୍ତୁ କଟକର ଯୋଉ ତାରକାଶୀ କାମ ଅଛି, ଆମ ପିପିଳିର ଯୋଉ ଆମର କେତେ ସୁନ୍ଦର ସେମାନେ ଯୋଉ ତିଆରି କରୁ ଚାନ୍ଦୁଆ ଏଣ୍ଡ ଅଦର ଥିଙ୍ଗସ, ଆମର କେତେ ହ୍ୟାଣ୍ଡିକ୍ରାଫ୍ଟ ରହିଛି, ଆମ ପିତ୍ତଳର ଯୋଉ କାମ ରହିଛି, ଏତେ ଜିନିଷ ରହିଛି, ସେସବୁକୁ ଆମେ ବିଦେଶରେ ମାର୍କେଟିଂ କରିପାରିବା ଆମ ଯଦି ଆମେ ପ୍ରପର ତାର ଇଏ ତିଆରି କରିବା। ତ ସେଇଥିପାଇଁ ମୁଁ ତାଙ୍କୁ ସଜେସନ୍ ଦେଲି ଯେ ଆମେ ଆମର 75ଟା ଆମ କେବଳ ଓଡ଼ିଶାର ନୁହେଁ, 75ର ଆମର ଭାରତର ଆପଣ ଡେଷ୍ଟିନେସନକୁ ପ୍ରମୋଟ କରନ୍ତୁ। ଆଜାଦି କା ଅମୃତ ମହୋତ୍ସବ ଯୋଉ 75ତମ ଆମ ଯୋଉ ସ୍ୱାଧୀନତା ଦିବସର ଆମେ ଯୋଉ ମନାଉଛୁ ସେଥିରେ ଆମେ ତାକୁ କରିବା, ସେଥିରେ ଆମ ଓଡ଼ିଶାର ଆମେ ଆପଣ ଇନକ୍ଲୁଡ କରନ୍ତୁ। ଆମେ ତାଙ୍କୁ ଗୋଟେ ପ୍ରେଜେଣ୍ଟେସନ ବି ଦେଇଛି, ଆଉ ଗୋଟେ ଏବେ ଯୋଉ ମୁଁ ଓଡ଼ିଶା ଆସୁଛି ରିସେଣ୍ଟଲି 2 ତାରିଖ ମୁଁ ଆସିବି, ତିଆରି କରିବି ଗୋଟେ। ଡକ୍ଟର ପ୍ରହଲାଦ ଆମ ସହିତ ଜଣେ ଦର୍ଶକ ଯୋଡ଼ିଛନ୍ତି, ଡକ୍ଟର ସୁନନ୍ଦା ମିଶ୍ର। ମ୍ୟାଡାମ କୁହନ୍ତୁ, ଡକ୍ଟର ପ୍ରହଲାଦ ଅଛନ୍ତି, କୁହନ୍ତୁ। ନମସ୍କାର ସମସ୍ତଙ୍କୁ, ଆଉ ଅର୍ଗସ ଟିଭିକୁ ତ ମୁଁ ସତ୍ୟରେ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା ଜ୍ଞାପନ କରିବି। ଆଉ ଡକ୍ଟର ଅରୁଣ ପ୍ରହରାଜ, ସେ ତ ଆପଣମାନେ ତ ସମସ୍ତେ ଜାଣିଥିବେ ସେ କେତେ କାମ କରୁଛନ୍ତି ଆମ ଶ୍ରମିକମାନଙ୍କ ପାଇଁ, ଓଡ଼ିଆ ଶ୍ରମିକ ଭାଇଙ୍କ ପାଇଁ। ମୋର ଆପଣ ଯେଉଁ କହିଲେ ଡେଭଲପମେଣ୍ଟର, ମୋର କ୍ୱେଶ୍ଚନଟା ଟିକେ ଅଲଗା ରହିବ, କାହିଁକି ନା ଆପଣ ତ ତା ବିଷୟରେ ବହୁତ କିଛି କହିଲେ। ମୁଁ ଯେମିତି ଆମେ ଯେମିତି ଓଡ଼ିଶାରୁ ବାହାରେ ରହିଛୁ, କିନ୍ତୁ ଓଡ଼ିଶାର ଭାଷା ଆଉ ମାଟି ଆମ ସମସ୍ତଙ୍କର ଅତି ପ୍ରିୟ। ତ ମୋର ସେଥିପାଇଁ ସେଇ ଉପରେ ଗୋଟେ କ୍ୱେଶ୍ଚିନ୍ ଥିଲା, ଆମର ଯୁବପିଢ଼ିମାନଙ୍କ ପାଇଁ ଆମେ ସେ ଓଡ଼ିଆ ଭାଷା ଆଉ କେମିତି ସେଇଟା ସୁରକ୍ଷା ଆଉ ତାର ଉନ୍ନତି କେମିତି ହୋଇପାରିବ ଓଡ଼ିଶାରେ, କାହିଁକି ନା ମୁଁ ଏବେ ଯାହା ଦେଖୁଛି ଆମେ ଏଇଠି କାନାଡ଼ାରେ ରହିକି ବି ଆମେ ଓଡ଼ିଆ ଭାଷା କେମିତି ବଞ୍ଚିବୁ ଆମେ ସେଥିପାଇଁ କି ଚେଷ୍ଟା କରୁଛୁ, କିନ୍ତୁ ଓଡ଼ିଶାରେ ପ୍ରାୟ ପିଲାମାନେ ବି ଓଡ଼ିଆ ପଢି ପାରୁନାହାନ୍ତି। ତ ସେଥିପାଇଁ ଆପଣଙ୍କର କ'ଣ ମତାମତ ରହିବ, ଆମେ କେମିତି ତାର ଓଡ଼ିଆ ଭାଷାକୁ କେମିତି ସୁରକ୍ଷା, ତା ସାହିତ୍ୟକୁ କେମିତି ତାର ଉନ୍ନତି ହେଇପାରିବ, ଆପଣ ଯଦି କହିବେ କିଛି। ଡକ୍ଟର ପ୍ରହରାଜ, ଖାଲି ମୁଁ ଖାଲି ଗୋଟିଏ ଆଡ୍ କରିବି, ଓଡ଼ିଶା ଗୋଟିଏ କେବଳ ଜିଓଗ୍ରାଫିକାଲ ଏଣ୍ଟିଟି ନୁହେଁ, ଓଡ଼ିଶାର କିଛି ଆତ୍ମ ପରିଚୟ ରହିଛି। ଓଡ଼ିଶାର ଆତ୍ମ ପରିଚୟର ସବୁଠୁ ବଡ଼ ପରିଚୟ ହେଲା ଭାଷା। ଓଡ଼ିଶା ହେଉଛି ରାଜ୍ୟ ଯେଉଁଠି ପ୍ରଥମ ରିଜିଓନାଲ ଲାଙ୍ଗୁଏଜରେ ଓଡ଼ିଆ ଭାଷାରେ ମହାଭାରତ ଲେଖା ହେଇଛି। ସାରଳା ମହାଭାରତ ସବୁଠୁ ଅନ୍ୟ ଭାଷା ତୁଳନାରେ ପ୍ରଥମ। ଇଏ ଭାଷା ଆଜି ସରକାରୀ ଭାଷା ଭାବରେ ସ୍ୱୀକୃତ ହେଇଛି ଆଉ ସରକାରରେ ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି। ଇଏ ତ ଡେଭଲପମେଣ୍ଟ ହେଇଛି, ଶାସ୍ତ୍ରୀୟ ମାନ୍ୟତା ବି ମିଳିଛି, କିନ୍ତୁ ଏ ଭାଷା ଲୋକଙ୍କ ସାଙ୍ଗରେ ଯୋଡ଼ି ହେବା ପାଇଁ ରାସ୍ତା ବ୍ୟବସ୍ଥା ତ ତିଆରି କରିବା ପାଇଁ ପଡ଼ିବ, ନହେଲେ ପିଲା ତ ପବ୍ଲିକ ସ୍କୁଲକୁ ଯିବେ ଆଉ ଓଡ଼ିଆ ଭାଷାଠୁ କଟି କଟିକି ଯିବେ। ଡକ୍ଟର ପ୍ରହରାଜ, ହଁ, ବହୁତ ସୁନ୍ଦର ପ୍ରଶ୍ନଟି କଲେ ସୁନନ୍ଦ ଭାଉଜ, ଧନ୍ୟବାଦ। ଆପଣ ବି ବହୁତ ଭଲ ଭାବରେ ମୋତେ ଏଟାକୁ ପ୍ରାଞ୍ଜଳ ଭାବରେ ବୁଝେଇଦେଲେ। ଦେଖନ୍ତୁ, ଆମ ଆମ ଆମେ ଓଡ଼ିଆ, ଆମ ଭାଷା ଭାରି ବଢ଼ିଆ, ଆମେ ସବୁଠି କହୁଛୁ, କିନ୍ତୁ ଦେଖନ୍ତୁ ଆମେ ଯଦି ଘରେ ଆମେ ଯଦି ଇଂଲିଶ ମାଧ୍ୟମରେ କଥା ହେବା, ମିଡ଼ିୟମରେ କଥା ହେବା, କି ଆମେ ଆମ ମାନେ ଆପଣ ଖରାପ ଭାବିବେନି, ମୁଁ ଗୋଟେ ଫ୍ୟାକ୍ଟ କହୁଛି, ମୁଁ କେତେଗୁଡ଼ା ବହୁତ ଭଲ ଓଡ଼ିଆ ଭାଷାଭାଷୀ ଲୋକ ଯେଉଁମାନେ ୱେଲ୍ ଏଷ୍ଟାବ୍ଲିଶ ଲୋକଙ୍କ ଘରକୁ ଯାଇଛି, ସେମାନେ ହିନ୍ଦୀରେ କଥା କହିବାକୁ ନିଜ ପିଲାଙ୍କ ସହିତ ଭାରି ମାନେ ସେମାନେ ବହୁତ ଆନନ୍ଦ ଅନୁଭବ କରନ୍ତି ଆଉ ବହୁତ ଗର୍ବ ଅନୁଭବ କରନ୍ତି, କିମ୍ବା ଇଂଲିଶରେ କଥା କହିଲେ ସେମାନେ ଭାବନ୍ତି ଯେ ବହୁତ ଦେଖନ୍ତୁ ସମସ୍ତେ ଇଂଲିଶ ଜାଣିଛନ୍ତି, ଇଂଲିଶ ମାଧ୍ୟମରେ ପାଠ ପଢ଼ିଛନ୍ତି, କିନ୍ତୁ ଆମକୁ କ'ଣ ଚ୍ୟାରିଟି ବିଗିନ୍ସ ଏଟ୍ ହୋମ୍। ଆମକୁ ସବୁଠୁ ଆଗେ ଆମର ସବୁଠୁ ବଡ଼ ଆମର ଯୋଉ ଗୁରୁ ହେଲେ ଆମ ବାପା ମା, ତ ଆମକୁ ଦେଖନ୍ତୁ ସେଇ ସ୍ତରରେ ଆମକୁ ଓଡ଼ିଆ ପାଇଁ ଭାଷା ପାଇଁ ଆମକୁ ଆରମ୍ଭ କରିବାକୁ ପଡିବ, ଯେ ଗ୍ରାସ୍ ରୁଟ୍ସ ଲେଭେଲରେ ଆମ ଘରେ ଯେତେବେଳେ ତାଙ୍କୁ ଆମେ ପିଲାବେଳେ ଏ ବି ସି ଡି ଶିଖଉଛୁ ସେତେବେଳେ ଆମକୁ ତାଙ୍କୁ ବର୍ଣ୍ଣବୋଧ ବି ଶିଖେଇବାକୁ ପଡିବ ଓଡ଼ିଆ, ଆଉ ଓଡ଼ିଆ ଭାଷାରେ କଥା ହେବା ପାଇଁ ଶିଖିବାକୁ ପଡିବ। ତ ସେଇଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ଆମେ ସେଇଟାକୁ କରିପାରିବା ତାହେଲେ ଆମର ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ। ଦେଖନ୍ତୁ ସ୍କୁଲ ତ ଆମେ ଫରେନ୍ କଣ୍ଟ୍ରିଜରେ ତ ସ୍କୁଲ ପ୍ରୋଭାଇଡ୍ କରିପାରିବାନି, କିନ୍ତୁ ଆଜିକାଲି କିନ୍ତୁ ଆମେ ଆଟଲିଷ୍ଟ ତାଙ୍କୁ ଗୋଟେ ଆମ ଇ ଲର୍ଣ୍ଣିଂ ମାଧ୍ୟମରେ ଆମ ଯୋଉ ପିଲାମାନଙ୍କୁ ଆମେ ଓଡ଼ିଆ ଶିଖେଇ ପାରିବା। ଆବି ଆଜି ଦେଖନ୍ତୁ ମୋ ଝିଅ ହୁଏତ UK ଏଜୁକେଟେଡ୍ ହେଇପାରେ, କିନ୍ତୁ ମୁଁ ତାକୁ ଓଡ଼ିଆ ଶିଖଉଛି, ଓଡ଼ିଆ ଶିଖେଇଛି ଆମ ଘରେ ରହିକି, ମୁଁ ତାଙ୍କୁ ବର୍ଣ୍ଣବୋଧ ଦେଇକି ଓଡ଼ିଆ ଶିଖଉଛି, ତ ସେ ଓଡ଼ିଆ ଶିଖିଛି, ସେ ଓଡ଼ିଆରେ କଥାବାର୍ତ୍ତା ହଉଛି, ପଢ଼ିବାକୁ ବି ଶିଖିଗଲାଣି ସେ। ତ ମୁଁ କ'ଣ କହିବାକୁ ଚାହୁଁଛି ଯେ ଫେସିଲିଟିଜ୍ ନଥାଇପାରେ, କିନ୍ତୁ ଆମର ଯଦି ୱିଲିଂନେସ୍ ଥିବ ତାହେଲେ ଆମ ପିଲାମାନଙ୍କୁ ଆମେ ଶିକ୍ଷା ଦେଇପାରିବା। ଆଉ ସବୁଠୁ ବଡ଼ ଜିନିଷ ହେଲା ଯେ ଆମର ଯୋଉ ପବ୍ଲିକ ସ୍କୁଲରେ
जो पब्लिक स्कूल रे जो आमर ओडिया माध्यम टाकु ओडिया माध्यम रे शिक्षा आमे जेमती दबार ताकु प्रमोट करियाकु पडिबो आ धीरे धीरे तो देखंतु पब्लिक स्कूल जमर जो गवर्नमेंट स्कूल थिला केतोडा इये रे बंद हे गलाणी किंतु सेगुडाकु आमकु प्रमोट करियाकु पडिबो आ आमर सबुतु बड जिंस हला आमर निज विलिंगनेस ता पई ताहले जे कि आम भाषा को आमे प्रिजर्व करि पई निश्चित भाव जदि आमर नेक्स्ट जेनेरेसन को आमर भाषा नबनी नब किए आम पाई तो आउ किए आसब ना आमको ही करिया को पड़िबो आम व्यवस्था को ठीक करिया को पड़िबो आउ जने दर्शक आम सहित जोड़ी होती सुभाष बाबू सुभाष साहू सुभाष बाबू कहत नमस्कार जय जगन्नाथ ଏଇ ପ୍ରୋଗ୍ରାମରେ ବହୁତ ବଢିଆ ଆଉ ବହୁତ ଏକ ଉଚ୍ଚକୋଟୀର ଆମର ପ୍ରୟାସ ସବୁ ଓଡ଼ିଆ ଲୋକଙ୍କୁ ଇନଭାଇଟ୍ କରି ତାଙ୍କର ଭ୍ୟୁ ନେବା ଆଉ ସ୍ୱପ୍ନ ଶୁଏ ଦିଏ ନା ଓଡ଼ିଶାକୁ କେମିତି ଡେଭଲପ୍ କରିବା ବହୁତ ଭଲ ପ୍ରୟାସ ଏ ପରିପ୍ରେକ୍ଷୀରେ ମୁଁ କହିବି ଯେ ଅରୁଣ ଭାଇନା ଆମର ମେଣ୍ଟର ଗାଇଡର ସେ ବାହାରିନରେ ବହୁତ କିଛି କରୁଛନ୍ତି ଆଉ ତାଙ୍କର ସୁପରଭିଜନରେ ଆମେ ନିଶ୍ଚିତ ଭାବରେ କାମ କରୁଛୁ ଆଉ ତା ଛଡ଼ା ଏଠି ଓଡ଼ିଆ ପ୍ରମୋସନ ପାଇଁ ଓଡ଼ିଆ ଭାଷାର ପ୍ରମୋସନ ଆଉ ଓଡ଼ିଆର କଲଚର ପ୍ରୋଗ୍ରାମ ବହୁତ ହେଉଛି ଆଉ ତାର ବି ଆମେ କରୁଛୁ ଉତ୍କଳ ଦିବସରେ ଆମେ ସବୁ ଆମ୍ବାସେଡର ଯେମିତି ଭାଇ କହିଲେ ଯେ ସବୁ ଆମ୍ବାସେଡରକୁ ଡକେଇଥିଲୁ ଗେଷ୍ଟ ମାନଙ୍କୁ ଡକେଇକିରି ଆମର ଯେତେ ଓଡ଼ିଆର କଲଚରରେ ଅଛି ସମ୍ବଲପୁର ହଉ ଓଡ଼ିଶୀ ହଉ ଆମର ଫୁକ୍ ଡ୍ୟାନ୍ସ ହଉ ଆମେ ତାଙ୍କୁ ସବୁ ଦେଖାଉଛୁ ଏଠି ତାପରେ ସେମାନେ ଆପ୍ରିସିଏସନ୍ କରୁଛନ୍ତି ଯେ ହଁ ଏମିତି ଓଡ଼ିଶାରେ ଏସବୁ ଜିନିଷ ଥାଏ ଏସବୁ ଜିନିଷ ହଉଛି ବୋଲି ଆମେ ନିଶ୍ଚିତ କରାଉଛୁ ତା ଛଡ଼ା ଗଜପତି ମହାରାଜ ବି ଆସୁଛନ୍ତି ତାଙ୍କୁ ତାଙ୍କର ଭାଷଣ ଅଛି ଡକ୍ଟର ମାନ ସିଂ ବି ଆସୁଥିଲେ ତାଙ୍କର ତାଙ୍କର ଏକ୍ସପ୍ଲାନେସନ୍ ବି ବହୁତ ଥିଲା ସେ ଲୋକଙ୍କୁ ବି ବହୁତ ବୁଝା ଏଠି ବହୁତ ବଢିଆ ଭାବରେ ପ୍ରେଜେଣ୍ଟ କରିଥିଲେ ଆଉ ଓଡ଼ିଶାର ଲୋକଙ୍କୁ ଅଲମୋଷ୍ଟ ବାହାରେ ପ୍ରଥମେ ଯେତେବେଳେ ଆସିଥିଲୁ ଲୋକ ଜାଣିନଥିଲୁ କିନ୍ତୁ ଏବେ ସମସ୍ତେ ଜାଣିଲେଣି ଆଉ ଆ ପଛରେ ଭାଇନାଙ୍କର ବହୁତ ବଡ଼ ହାତ ଅଛି ସିଏ ଭାରିନର ଓଡ଼ିଆ ଭାରିନ ସମାଜର ସିଏ ଫାଉଣ୍ଡର ଆଉ ବହୁତ ଭଲ ଭଲ ସଦାବେଳେ ଗାଇଡ କରନ୍ତି ତାଙ୍କ ଗାଇଡେନ୍ସରେ ସବୁ କାମ ହୁଏ ଆଉ ତା ଛଡ଼ା ଆମର ଆଗକୁ ବି ବହୁତ ଏଇ ପାଣ୍ଡାମିକରେ ବର୍ତ୍ତମାନ ଇନ୍ସିଡେଣ୍ଟ ହେଇଗଲା ଅଦରୱାଇଜ୍ ଆମକୁ ଏଇ ଦୁଇ ବର୍ଷରେ ଆମେ କିଛି କାମ କରିପାରିନଥିଲୁ ଧୀରେ ଧୀରେ ଆମେ ଗଣେଶ ପୂଜା ବି ଆମେ ପାଳୁଛୁ ଆଗକୁ ଆମର ରଜ ପାଳନ ହୁଏ ଓଡ଼ିଆ କଲଚରକୁ ଆମେ ନେଇକି ଏଠି ଚଳୁ ଆମର ଓଡ଼ିଆର ସବୁ ପ୍ରୋଗ୍ରାମ ସବୁ ହୁଏ ତା ଛଡ଼ା ଏବେ ଯୋଉ ରିସେଣ୍ଟଲି ଯୋଉ ଆମର ଲେବର ଇସ୍ୟୁ ହେଉଛି ଏବେ ଯୋଉ ଡେଡ୍ ବଡି ପଠେଇବା ଏସବୁ ଜିନିଷ ନିଶ୍ଚିତ ଭାବରେ ଆଲାରମିଂ ଅଛି ଆଉ ତା ଛଡ଼ା ଭାଇ ଯୋଉ କହିଲେ ଆମର ସ୍କିଲ୍ ଡେଭଲପମେଣ୍ଟ କଥା ସେ ସ୍କିଲ୍ ଡେଭଲପମେଣ୍ଟ କଥାର ଗୋଟେ ଏକ୍ସାମ୍ପଲ୍ ମୁଁ ଦେବି ଆପଣଙ୍କୁ ଏଠି ଯୋଉମାନେ ଆସୁଛନ୍ତି ଲେବର ତାଙ୍କୁ ଅଣ୍ଡର ସାଲାରୀ ମିଳୁଛି ଏ କ୍ୱେଶ୍ଚିନ୍ଟା ମୁଁ ବି ରେଜ୍ ବି କରିଥିଲି ଥରେ ଲେଖିଥିଲି ଟ୍ୱିଟରରେ ଆଉ ଡାଇରେକ୍ଟ ମୁଁ ସିଏମ୍ଓ ସାହେବକୁ ଲେଖିଥିଲି ତା ଦେହରେ ମୁଁ ଆଉ କେତେ ଜଣଙ୍କୁ ବି ଟ୍ୟାଗ୍ କରିଥିଲି ଯଦି ଆମର ଗୋଟେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ହୁଏ ଧର ଯୋଉ ଗୋଟେ ପଲମ୍ବର ଆସିଲା ପଲମ୍ବର ଗୋଟେ ସାର୍ଟିଫିକେଟ୍ ନେଇକି ଆସେ ସେଠି କି ସ୍କ୍ରାପହୋଲ୍ଡର ଆସିଲା ସ୍କ୍ରାପହୋଲ୍ଡର ସାର୍ଟିଫିକେଟ୍ ନେଇକି ଆସେ ଏଠି ତାକୁ ଭଲ ପଇସା ଟିକେ ମିଳିବ କାରଣ ସାର୍ଟିଫିକେଟ୍ ଅଛି ତେଣୁ ଏଠି ତାକୁ ସେ ଗ୍ରେଡ୍ର ପଇସା ମିଳୁଛି କିନ୍ତୁ ଯଦି ସେଠୁ ଜଣେ ପଲମ୍ବର ବି ଆସିଲା ଏଠି କାମ କରୁଛି ତାକୁ ଲେବର ହିସାବରେ ଏଠି ଟ୍ରିଟ୍ କରୁଛନ୍ତି ତେଣୁକରି ଗୋଟେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର କରି ତାକୁ ଗୋଟେ ସାର୍ଟିଫିକେସନ୍ ଯଦି ଦିଆଯାଏ ଶ୍ରମିକ ଭାଇ ମାନଙ୍କୁ ଫରେନ୍ କଣ୍ଟ୍ରି ପଠେଇବା ପାଇଁ ନୁହେଁ ଆମର ଅବଜେକ୍ଟିଭ ଥିବା ଦରକାର ଯେ ଆମର ରାଜ୍ୟର ଏମିତି ଔଦ୍ୟୋଗୀକରଣ ହଉ ଆଉ ଉନ୍ନତି ହଉ ଯେ ଆମର ଯୋଉ ଦାଦନ ମଜୁରୀ ଖଟିବା ପାଇଁ ଯୋଉ ଲୋକମାନେ ବାହାରକୁ ଯାଉଛନ୍ତି ବାହାର ରାଜ୍ୟକୁ କିମ୍ବା ବାହାର ଦେଶକୁ ଯାଉଛନ୍ତି ସେମାନେ ଆଟଲିଷ୍ଟ ସେଇଠି ଆମ ଓଡ଼ିଶାର ପ୍ରଗତି ପାଇଁ କାମ କରିପାରିବେ ଆଉ ସେଇଠି ନିଜ ରୋଜଗାର ଅର୍ଜନ କରିପାରିବେ ଦ୍ୟାଟ୍ ସୁଡ୍ ବି ଆୱର ଅବଜେକ୍ଟିଭ ଆଉ ଆଉ ଗୋଟେ ବଡ଼ ଜିନିଷ ହେଲା ଦେଖନ୍ତୁ ଯୋଉ ଭାଷା ଆଉ ଆପଣ ଯୋଉ ଆମର ଯୋଉ କଲଚରାଲ ହେରିଟେଜକୁ ପ୍ରମୋଟ କରିବା ପାଇଁ ଆମେ ଯେତେବେଳେ ମୁଁ ଦେଖନ୍ତୁ 25 ବର୍ଷ ତଳେ ଯେତେବେଳେ ବାହାରିନକୁ ଆସିଥିଲି ସେତେବେଳେ ଲୋକଙ୍କୁ ପରିଚୟ ଦେବାକୁ ପଡ଼ୁଥିଲା ଆପଣ କେଉଁଠୁ ଆସିଛନ୍ତି ଓଡ଼ିଶାରୁ ଓଡ଼ିଶା କେଉଁଠି ତାଙ୍କୁ ବତେଇବାକୁ ପଡ଼ୁଥିଲା ଯେ ନେକ୍ସଟ ଟୁ କାଲକାଟା ନିୟର କାଲକାଟା କିନ୍ତୁ ଆଜି ଦେଖନ୍ତୁ ବାହାରିନ ଓଡ଼ିଆ ସମାଜ ଆମ ଯୋଉ କାର୍ଯ୍ୟ ଦ୍ୱାରା ଆମେ ଏତେ ଭାଇବ୍ରାଣ୍ଟ କମ୍ୟୁନିଟି ହେଇଯାଇଛୁ
ଯେ କେବଳ ଆମର ଯୋଉ ବାହାରିନ୍ର ଲୋକ ନୁହେଁ, ଯୋଉ ବିଶ୍ୱ ସ୍ତରରେ ଯୋଉ ଲୋକ ରହିଛି, ବିଭିନ୍ନ ଏମ୍ବାସି, ବିଭିନ୍ନ ଦେଶର ଲୋକ, ସେମାନେ ଜାଣିଛନ୍ତି ଯେ ଓଡ଼ିଶା ବିଷୟରେ। ଆଉ ନଟ୍ ଓନ୍ଲି ଦ୍ୟାଟ୍, ଆମ କେବଳ ଖାଲି କଲଚରକୁ ପ୍ରମୋଟ୍ କଲେ ତ ହବନି। ଦେଖନ୍ତୁ, ଆମକୁ ପ୍ରମୋଟ୍ କରିବାକୁ ପଡ଼ିବ ଆମ ଯୋଉ ଇକୋନୋମିକ ଭ୍ୟୁ ପଏଣ୍ଟଟା ବି, ଆମର ଯୋଉ ପ୍ରଡକ୍ଟସ୍ ଅଛି, ଆମର ଯୋଉ ଟୁରିଜିମ୍ ଫେସିଲିଟି ଅଛି, ସେସବୁକୁ ଯେତେ ପ୍ରକାର ଚେଷ୍ଟା। ଦେଖନ୍ତୁ, ମୁଁ ତ ସବୁଥର ଚେଷ୍ଟା କରେ ଯେ ମୋ ସହିତ, ମାନେ ଏବେ ତ ପ୍ୟାଣ୍ଡାମିକ ହେଇଗଲା, ସେଥିପାଇଁ କାହାକୁ ନେଇକି ଯାଇପାରୁନି। ମୁଁ ପ୍ରତ୍ୟେକ ବର୍ଷ ଚେଷ୍ଟା କରେ ଯେ ମୋ ସହିତ କୌଣସି ଗୋଟେ ନନ୍ ଓଡ଼ିଆ କିମ୍ବା ନନ୍ ଇଣ୍ଡିଆନ କେହି ଫ୍ରେଣ୍ଡକୁ ଓଡ଼ିଶାକୁ ନେଇକି ଯାଏ ଆଉ ତାଙ୍କୁ ଦେଖିବାକୁ ଚେଷ୍ଟା କରିବା। ସେଇଥିପାଇଁ ମୁଁ ସେଇ କଥାଟାକୁ ହିଁ କହିବାକୁ ଚାହୁଁଥିଲି ଯେ ଆମ ପ୍ରତ୍ୟେକଟି ଓଡ଼ିଆକୁ ନିଜକୁ ଗୋଟେ ବ୍ରାଣ୍ଡ ଆମ୍ବାସେଡର ହିସାବରେ ଟ୍ରିଟ୍ କରିବା ଉଚିତ, ଯାହାଦ୍ୱାରା କି ଆମେ ନିଜ ରାଜ୍ୟକୁ ହେଲ୍ପ କରିପାରିବା ବିଭିନ୍ନ ପ୍ରକାର ମାଧ୍ୟମରେ। ଆଉ ଆମକୁ ସମ୍ପୂର୍ଣ୍ଣ ଭାବରେ ଆମକୁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଉପରେ ଡିପେଣ୍ଡ କରିବା ପ୍ରୟୋଜନ ନାହିଁ, ଆମ ନିଜର ବି କର୍ତ୍ତବ୍ୟ ରହିଛି। ଅଫକୋର୍ସ ତାଙ୍କ ରେସ୍ପନ୍ସିବିଲିଟି ରହିଛି ଯେ ତାଙ୍କର ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଆଉ ତାଙ୍କ ପ୍ରପର ପଲିସି ଆଉ ସେମିତି ଆଟମୋସ୍ଫିୟର ଯୋଉ ମାନେ ପ୍ରୋଭାଇଡ୍ କରିବା, ଯୋଉଥିରେ କି ଓଡ଼ିଶାର ଔଦ୍ୟୋଗିକରଣ କିମ୍ବା ଆମର ଯୋଉ ଯୋଉ ଟୁରିଜମ୍ ରହିଛି ତାର ଡେଭଲପମେଣ୍ଟ ହେଇପାରିବ। ଆଉ ଟୁରିଜମ୍ ପାଇଁ ଦେଖନ୍ତୁ, ଓଡ଼ିଶାରେ କେତେ ପ୍ରକାରର ଫେସିଲିଟି ରହିଛି, କେବଳ ଇଏ ଆମର ତ ଯୋଉ ମେଡିକାଲ ଟୁରିଜମ୍ ଯୋଉ ସବୁଠୁ ବଡ ଆଜିକାର ପଏଣ୍ଟ। ଆଉ ଯୋଉ ଜିନିଷ, ମନେ କରନ୍ତୁ ଗୋଟେ ଓପନ୍ ହାର୍ଟ ସର୍ଜରୀ ଆଉଟସାଇଡ୍ ଇଣ୍ଡିଆ କଲେ ତାକୁ ମିନିମମ୍ ଭାବନ୍ତୁ, ମନେ କରନ୍ତୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହବ, ଆଜି ଇଣ୍ଡିଆରେ ମାନେ ଓପନ୍ ହାର୍ଟ ସର୍ଜରୀ ସେ 5 ଲକ୍ଷ ଟଙ୍କାରେ ହେଇଯିବ। ତ କେତେ ପ୍ରକାରର ଡିଫରେନ୍ସ ରହିଛି। ତାପରେ ଆମର ଯୋଉ ଆୟୁର୍ବେଦିକ ଟୁରିଜମ୍ ରହିଛି, ଆମର ଭିଲେଜ ଟୁରିଜମ୍ ରହିଛି। ଫରେନ୍ର ଲୋକମାନେ ଇଣ୍ଡିଆର ଭିଲେଜ ଦେଖିବା ପାଇଁ ପାଗଳ ହେଇଯାଉଛନ୍ତି। ଆମେ ଯଦି ପ୍ରତ୍ୟେକ ଓଡ଼ିଆ ଯଦି ଚେଷ୍ଟା କରିବ ଯେ ତା ନିଜ ଗାଁଟାକୁ ଆଡାପ୍ଟ କରିବାକୁ ଚେଷ୍ଟା କରିବ, ଯେ ମନେ କରନ୍ତୁ କିଛି ରିଷ୍ଟ୍ରିକ୍ଟ ତ କରିପାରିବନି, ଯଦି ନିଜ ଗାଁଟାକୁ ସେ ଆଡପ୍ଟ କରିବାକୁ ଚେଷ୍ଟା କରିବ ଯେ ମୋ ଗାଁଟାକୁ ମୁଁ ଡେଭଲପ୍ କରିବି କିମ୍ବା ମୋ ଗାଁ ପାଇଁ ମୁଁ କଣ୍ଟ୍ରିବ୍ୟୁଟ୍ କରିବି ଆଉ ମୋ ଗାଁଟାକୁ ମୁଁ ଦେଖିବାକୁ ଚାହିଁବି ଲୋକଙ୍କୁ ଯେ ମୋ ଗାଁଟା କେଡ଼େ ସୁନ୍ଦର, ତାହେଲେ ମାନେ କେତେ ଭଲ ଜିନିଷ ହେଇପାରନ୍ତା। ସେଥିରେ ବି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ କ୍ରିଏଟ୍ ହେଇପାରିବ। ସୋ ଅଲ୍ ଦିସ୍ ଥିଙ୍ଗସ୍ ଆର୍ ଦେୟାର ହ୍ୱିଚ୍ ୱି କ୍ୟାନ୍ ରିଅଲି ଇମ୍ପ୍ଲିମେଣ୍ଟ। ଡକ୍ଟର ପ୍ରହରାଜ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଇଛନ୍ତି, ମନୋଜ ବାବୁ। ମନୋଜ ବାବୁ କୁହନ୍ତୁ, ଡକ୍ଟର ପ୍ରହରାଜ ଅଛନ୍ତି ଆମ ସାଙ୍ଗରେ। ଆପଣଙ୍କୁ ନମସ୍କାର କରୁଛି। ନମସ୍କାର ମନୋଜ ବାବୁ କୁହନ୍ତୁ। ନମସ୍କାର ଡକ୍ଟର ପ୍ରହରାଜ, ମଧ୍ୟ ମୁଁ ନମସ୍କାର କରୁଛି ଆପଣ ସମସ୍ତଙ୍କ ପାଇଁ। ଅବଗତି ପାଇଁ ମୁଁ ଗୋଟେ ସୂଚନା ଦିଏ, ଡକ୍ଟର ପ୍ରହରାଜ ଆମର ଗୋଟେ ଅନୁଷ୍ଠାନ ପକ୍ଷରୁ ଆମେ ତାଙ୍କୁ ଆମର ସଦ୍ଭାବନା ରାଷ୍ଟ୍ରଦୂତ ବା ଗୁଡ୍ୱିଲ୍ ଆମ୍ବାସେଡର ଭାବରେ ଅବସ୍ଥାପିତ କରୁଛୁ ବାହାରିନରେ। ମୁଁ ଏଇଠି ଅତି ନିକଟରେ ମୁଁ ଡକ୍ଟର ପ୍ରହରାଜଙ୍କୁ ଦେଖୁଛି, ମୋ ମନ ଭିତରେ ଗୋଟେ ପ୍ରଶ୍ନ ଆସୁଛି। ଆମେ ତାଙ୍କୁ ଯେତେବେଳେ ଆମର ସଦ୍ଭାବନା ରାଷ୍ଟ୍ରଦୂତ ଭାବରେ ନିଯୁକ୍ତି ଦେଇଥିଲୁ, ସେତେବେଳେ ବାହାରିନ ଆଉ ଓଡ଼ିଶା ଭିତରେ ଆମର ସାମାଜିକ, କଳାତ୍ମକ ଏବଂ ସାଂସ୍କୃତିକ ଯୋଉ ବିନିମୟ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଯୋଜନା କରିଥିଲୁ, ତାହା ବିଶ୍ୱବ୍ୟାପୀ ବିଭିନ୍ନ ଦେଶମାନଙ୍କରେ ତାହା କେତେ ଦୂର ସମ୍ଭବ ହେଇପାରିବ, ଆପଣ କଣ ଭାବୁଛନ୍ତି? ଥ୍ୟାଙ୍କ ୟୁ ମନୋଜ, ବହୁତ ସୁନ୍ଦର ପ୍ରଶ୍ନଟି କର, ବହୁତ ବହୁତ ଧନ୍ୟବାଦ। ମୁଁ ଏଇ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିଦେବାକୁ ଚାହୁଁଛି ଯେ ଆମ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ହେଲେ ଆମ ବିଶ୍ୱ ଓଡ଼ିଶା ସଂସ୍ଥାନର ପ୍ରେସିଡେଣ୍ଟ, ଆଉ ସିଏ ମୋତେ ଗୁଡ୍ୱିଲ୍ ଆମ୍ବାସେଡର ଆପଏଣ୍ଟ କରିଥିଲେ ବାହାରିନ ପାଇଁ, ଏବଂ ଆମର ଇଣ୍ଟରନ୍ୟାସନାଲ ଯୋଉ କମିଟି ରହିଛି ତାର ଚେୟାରମ୍ୟାନ, ଯୋଉଥିରେ କି 26 ଦେଶ ଇନଭଲ୍ଭ ରହିଛନ୍ତି, ତାର ମୋତେ ଚେୟାରମ୍ୟାନ ନିଯୁକ୍ତ କରିଥିଲେ। ଆଉ ତାପରେ ଦେଖନ୍ତୁ, ମୁଁ ଚେଷ୍ଟା କରିଚାଲିଛି ଯେ କେମିତି ଆମର ବିଶ୍ୱ ସ୍ତରରେ ଆମେ ସମସ୍ତ ଦେଶକୁ ଗୋଟେ ପ୍ଲାଟଫର୍ମରେ ଯୋଡ଼ିବା, ଆଉ ଯୋଉଥିରେ କି କେବଳ ଆମର କଲଚରାଲ ହେରିଟେଜ୍ ନୁହଁ, ଆମର କଲଚର, ଆମର ଯୋଉ ଆମ କୁଜିନ୍, ଆମର ଯୋଉ ବିଜନେସ୍, ଆମ ହ୍ୟାଣ୍ଡିକ୍ରାଫ୍ଟ, ସବୁ ଜିନିଷକୁ ଆମେ ପ୍ରମୋଟ୍ କରିପାରିବା ବିଦେଶରେ। ଆଉ ସେଟା ପାଇଁ ଆମର ବିଶ୍ୱ ଓଡ଼ିଶା ସଂସ୍ଥାନର ବହୁତ ଏଫର୍ଟ ରହିଛି, ଆଉ ତା ପାଇଁ ଆମେ ସବୁ ଲୋକକୁ ଯୋଡ଼ିବାକୁ ଚେଷ୍ଟା କରୁଛୁ। ଆଉ ଏବେ ବି ମୁଁ ଯୋଉ 2 ତାରିଖ ଯୋଉ ଓଡ଼ିଶା ଯାଉଛି, ସେଥିରେ ବି ଆମର ବିଭିନ୍ନ ପ୍ରକାରର ମିଟିଂସ ରହିଛି, ଯୋଉଥିରେ କି ଆମେ ଚେଷ୍ଟା କରିବା ଯେ ହାଉ ଟୁ ଷ୍ଟ୍ରେଙ୍ଗଦେନ୍, ଆଉ ଆମର ଯୋଉ ଓଡ଼ିଶାର ଯୋଉ କଲଚରାଲ ହେରିଟେଜ୍ ଅଛି ତାକୁ ଆମେ କୋଉ ଭାବରେ ପ୍ରମୋଟ୍ କରିବା। ତା ସବୁଠୁ ବଡ ଜିନିଷ ହେଲା, ଆପଣ ଦେଖନ୍ତୁ ଆମେ ସେଦିନ କଥା ହଉଥିଲୁ ମନୋଜ ବାବୁଙ୍କ ସହିତ, ଯେ ପିପଳିରୁ ଯେତେବେଳେ ରୋଡ୍ର ଡାଇଭର୍ଜନ ହେଲା, ସେତେବେଳେ ସବୁ ପିପଳିର ଯୋଉ ଯୋଉ ମାନେ ଯୋଉ ତିଆରି କରୁଥିଲେ, ଆମ ଏତେ ସୁନ୍ଦର ଯୋଉ ଚାନ୍ଦୁଆ ନଦର,
ଆମ ପ୍ରଡକ୍ଟ ସେମାନଙ୍କୁ ମାନେ ତାଙ୍କର ବ୍ୟବସାୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଗଲା। ତାଙ୍କୁ ଏବେ ଦେଖନ୍ତୁ ସେମାନେ ଡାଇରେକ୍ଟଲି ବିକ୍ରି କରିପାରୁନାହାନ୍ତି, ମିଡିଲ ମ୍ୟାନ୍ ଥ୍ରୁରେ ସେମାନେ ସପ୍ଲାଇଜ୍ କରୁଛନ୍ତି ତାଙ୍କ ଘରରୁ, କାରଣ ତାଙ୍କୁ ଆଉ ଡାଇରେକ୍ଟ ଆକ୍ସେସ୍ ନାହିଁ। ତ ତାଙ୍କୁ କେମିତି ଆମେ ଅନ୍ୟ ଜାଗାରେ କେମିତି ତାକୁ ତାଙ୍କୁ ରିହାବିଲିଟେଟ୍ କରିପାରିବା, ତାଙ୍କୁ କେମିତି ମାନେ ଆମେ ସ୍ଥାପିତ କରିପାରିବା, ଆଉ ତାଙ୍କ ପ୍ରଡକ୍ଟକୁ ଆମେ କେମିତି ପ୍ରମୋଟ୍ କରିପାରିବା। ସେମିତି ଦେଖନ୍ତୁ ଆମର ଯୋଉ ଇଏର ଶାଢ଼ୀ ରହିଛି, ସମ୍ବଲପୁରୀ ଶାଢ଼ୀ ରହିଛି, ଆମ ଖଣ୍ଡୁଆ ରହିଛି, ଆମର ବିଭିନ୍ନ ପ୍ରକାରର ହ୍ୟାଣ୍ଡିକ୍ରାଫ୍ଟ ରହିଛି, ତାକୁ କେମିତି ଆମେ ପ୍ରମୋଟ୍ କରିବା। ତ ସେଗୁଡ଼ା ବିଷୟରେ ଆମେ ଏଇ ଯୋଉ ମୋ ଭିଜିଟ୍ରେ ଆମେ ଡିସ୍କସନ୍ କରିବା ଆଉ କ'ଣ କରିବା। ମୁଁ ଗୋଟେ ଡିସାଇଡ୍ କରିଛି ଯେ ମୁଁ କିଛି ସାମ୍ପଲ୍ସ ଆଣିକି ଆମର ବିଭିନ୍ନ ଯୋଉ ଆମ୍ବାସିଡର୍ସ ରହିଛି ବିଭିନ୍ନ ଦେଶର, ତାଙ୍କୁ ଆମେ ସେସବୁକୁ ପ୍ରେଜେଣ୍ଟ କରିବା, ସଦେ ସେମାନେ ଜାଣିବେ ଆଉ ତାଙ୍କ ଦେଶକୁ ତା ବିଷୟରେ ଆମେ ଗୋଟେ ଡେସ୍କ୍ରିପ୍ସନ୍ ଦେବା ଯେ ଏଇ ପ୍ରଡକ୍ଟଟିର କ'ଣ ସ୍ପେଶାଲିଟି ଆଉ କେମିତି ଭାବରେ ତିଆରି ହେଇଛି ଆଉ କ'ଣ। ତ ସେ ଜିନିଷଟାକୁ ସେମାନେ କମ୍ୟୁନିକେଟ୍ କରିବେ ତାଙ୍କ ଦେଶକୁ, ଯୋଉଥିରେ କି ଆମ ଦେଶକୁ ତାଙ୍କ ଦେଶରୁ ବି ଅର୍ଡର୍ ଆସିପାରିବ ଆଉ ଆମେ ତାକୁ ସପ୍ଲାଏ କରିପାରିବା। ସେମିତି ଦେଖନ୍ତୁ ବାହାରେନ୍ର ଯୋଉ ଆମ ଟୁରିଜମ୍ ଅଥରିଟି ସହିତ ମୁଁ କଥା ହେଇଛି ଯେ ଆମେ କେମିତି ବାଇଲେଟ୍ରାଲ ଟୁରିଜମ୍ କେମିତି ପ୍ରମୋଟ୍ କରିପାରିବା। ସେମାନେ ଆଶ୍ୱାସନ ଦେଇଛନ୍ତି ଯେ ବହୁତ ଶୀଘ୍ର ସେମାନେ ଗୋଟେ କିଛି ନିଷ୍ପତ୍ତି ନେବେ, କାରଣ କ'ଣ ହବ କି ଦେଖନ୍ତୁ ବାହାରେନ୍ ଇଜ୍ ଏ ଭେରି ସ୍ମଲ୍ କଣ୍ଟ୍ରି ବଟ୍ ଭେରି ବ୍ୟୁଟିଫୁଲ୍ କଣ୍ଟ୍ରି। ସେମିତି ଦେଖନ୍ତୁ ଆମ ଓଡ଼ିଶା ବି ଭାରି ସୁନ୍ଦର, କିନ୍ତୁ ଯୋଉ ଜିନିଷ ଆମ ଓଡ଼ିଶାରେ ଅଛି ବାହାରେନ୍ରେ ନାହିଁ, ବାହାରେନ୍ରେ ଯୋଉ ଜିନିଷ ଅଛି ସେଟା ଆମ ଓଡ଼ିଶାରେ ନାହିଁ। ତ ଆମର ଦେଖନ୍ତୁ ଯେମିତି ସିନେମା ସୁଟିଂ ହେଲା, ଏଇଗୁଡ଼ା ବହୁତ ଜିନିଷ ଆମେ ପ୍ରମୋଟ୍ କରିପାରିବା ଇଚ୍ ଅଦର, ତାଙ୍କର କିଛି ଡକ୍ୟୁମେଣ୍ଟ୍ରି, ତାଙ୍କର ଜିନିଷ, ତାଙ୍କ ଲୋକକୁ ଆମେ ପର୍ଯ୍ୟଟନ ପାଇଁ ନେଇକି ଯାଇପାରିବା ଓଡ଼ିଶାକୁ, ଓଡ଼ିଶାର ଲୋକଙ୍କୁ ଆମେ ବାହାରେନ୍କୁ ଆଣିପାରିବା। ତ ତାଙ୍କ ସହିତ କଥା ହେଇଛି। ତାପରେ ଆଉ ଗୋଟେ କଥା ହେଇଛି ତାଙ୍କ ସହିତ ଯେ ତାଙ୍କ ଗୋଟେ ସେମାନେ ମାନେ ଗୋଟେ ଏମିତି ଗୋଟେ ସେଣ୍ଟର ତିଆରି କରିବେ ଯେ ଯୋଉଥିରେ କି ସବୁ ଦେଶର ହ୍ୟାଣ୍ଡିକ୍ରାଫ୍ଟସ୍ର ଗୋଟେ ସ୍ପେଶାଲ କଲଚରାଲ ସେଣ୍ଟର ସେମାନେ ତିଆରି କରୁଛନ୍ତି, ଯୋଉଥିରେ କି ସବୁ ଦେଶର ହ୍ୟାଣ୍ଡିକ୍ରାଫ୍ଟସ୍ ରହିବ, ସେଠି ଆଭେଲେବଲ୍ ଥିବ, ଯେମିତି କେବଳ ଆମର ଓଡ଼ିଶାର ନୁହେଁ, ଭାରତ ବର୍ଷର ସମ୍ପୂର୍ଣ୍ଣ। ତ ସେଥିରେ ଆମେ ଲିଡ୍ ନେଇକି ଆମ ଓଡ଼ିଶାର ଜିନିଷ ବି ଆମେ ରଖିପାରିବା, ତାପରେ ତାଙ୍କର ଅନ୍ୟ ଦେଶମାନଙ୍କର ସବୁ ରହିବ। ତ ଏଇସବୁ ବ୍ୟବସ୍ଥା କରାଯାଉଛି ଆଉ ଏଗୁଡା ବହୁତ ଶୀଘ୍ର ଇମ୍ପ୍ଲିମେଣ୍ଟ ହେଇଯିବ, କିନ୍ତୁ ତା ପାଇଁ ଆମ ଗଭର୍ନମେଣ୍ଟର ଆମକୁ ସପୋର୍ଟ ଦରକାର। ଆମେ ଆଲୋଚନାକୁ କଣ୍ଟିନ୍ୟୁ କରିବା। ଆମ ସାଙ୍ଗରେ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଇଛନ୍ତି, ଡକ୍ଟର ତନ୍ମୟ ପଣ୍ଡା। ତନ୍ମୟ ବାବୁ କୁହନ୍ତୁ। ହଁ, ଅର୍ଗୁସ୍ ଟିଭି ଆପଣଙ୍କୁ ପୁଣି ଥରେ ଧନ୍ୟବାଦ। ଜଣେ ବହୁତ ଯାହା କହନ୍ତି ଗୋଟେ ସୁନା ପ୍ରତିମା ବ୍ୟକ୍ତିକୁ କୋଉଠୁ ଗୋଟେ ଖୋଜିକି ଆଣିଛନ୍ତି। ମୁଁ ତାଙ୍କୁ ଜାଣିଛି, ଡକ୍ଟର ଅରୁଣ କୁମାର ପ୍ରଳୟସଙ୍କୁ, ତାଙ୍କର କାର୍ଯ୍ୟକଳାପ, ତାଙ୍କର ଦେଶପ୍ରେମ, ତାଙ୍କର ମାତୃଭକ୍ତି, ଆଉ କିଛି ଗୋଟେ କରିବାର ଯୋଉ ତାଙ୍କର ଭିତରୁ ଆସୁଥିବା ଅଶେଷ ଗୋଟେ ପ୍ରେରଣା, ଯିଏ ନିଜକୁ ନିଜକୁ ମୋଟିଭେଟ୍ କରିକି ରଖିଥାନ୍ତି, କାହାଠୁ ତାଙ୍କର ପ୍ରେରଣା ନେବାର ଆବଶ୍ୟକତା ନାହିଁ, ସେମିତି ଜଣେ ବ୍ୟକ୍ତିଙ୍କ ପାଖରେ ପାଇ ଭାରି ଖୁସି ଲାଗୁଛି। ଅରୁଣ ବାବୁ, ମୁଁ ତ ଶୁଣିଛି ବହୁତ ଗୁଡ଼େ କଥା, ବର୍ତ୍ତମାନ ବସିକି ପ୍ରଥମରୁ ଶୁଣୁଛି, ସେମିତି କିଛି ପ୍ରଶ୍ନ ନାହିଁ, କିନ୍ତୁ ଗୋଟିଏ ଜିନିଷ ସବୁବେଳେ ମୋ ମନରେ ଆସେ। ଆମେ ସବୁ ଯେତେ ବାହାରକୁ ଆସିଲୁ, ଆମେ ସବୁ ପାଖାପାଖି ଗୋଟେ ନିଜ ନିଜ ପାଗଳ ଭଳିଆ ହେଇକିରି ଆମର ଓଡ଼ିଶା ପାଇଁ ସବୁବେଳେ ମନରେ ଥାଏ, କିଛି ନା କିଛି କରିବା, କିଛି ନା କିଛି କରିବା, ଲୋକଙ୍କୁ ଆଣିବା, ଏଠି ବସେଇବା, ଆମେ ଯଦି କିଛି ଦୁଇ ପଇସା ପାଇଲୁ ତାହେଲେ ଆଉ କିଏ ବି ଆମଠୁ ଏକ ପଇସା ନେଇକି ପାଇ କିଛି କରୁପାରୁ, ସବୁବେଳେ ଚାହୁଁ ସେ ଜିନିଷଟା। ଆଉ ସେଥିପାଇଁ ବହୁତ ଜିନିଷ ଆମେ କରିଛୁ, ମୁଁ ବି ଏହା ଭିତରେ ଯେତେବେଳେ କାମ କରୁଛି ଆପଣ ଜାଣିଥିବେ, ସବୁବେଳେ ଯଦି କୋଉଠି ଟିକେ ସୁବିଧା ହେଲା ତାହେଲେ ଆମେ ଓଡ଼ିଶା ଲୋକଙ୍କୁ ପ୍ରଥମ ଚାନ୍ସଟା ଦେବୁ, ତମେ ଆଗ କର ତାପରେ ଆଉ ଯାହା କରିବା। କିନ୍ତୁ ମୁଁ ଦେଖୁଛି ସେଇ ଜିନିଷଟା ଯେମିତି ଆପଣ କହିଥିଲେ ଘରୁ ସବୁ ଜିନିଷ ଆରମ୍ଭ ହବ, ଘରେ ସବୁ ଠିକ ହେବା ଦରକାର, ମତେ ଲାଗୁଛି କିଛି ଗୋଟେ ଗୋଳମାଳ ହେଇଯାଇଛି ଘରେ। ଘରେ ସେ ଜିନିଷଟା ହଉନି, ଘରେ ମାନେ ମୋ ନିଜ ଘର କଥା କୁହନି, ମୋ ମାତୃଭୂମି ଓଡ଼ିଶାରେ କିଛି ଗୋଟେ ଗୋଳମାଳ ହେଇଯାଇଛି। ଫର ଏକ୍ସାମ୍ପଲ, ମୁଁ ଯଦି କୌଣସି ଗୋଟେ ଲୋକକୁ ପ୍ରମୋଟ୍ କରୁଛି ଯେ ଓଡ଼ିଶାର ୟା ପାଖରୁ ତମେ କିଛି ଜିନିଷ ନିଅ କି କ'ଣ କର, ଲୋକମାନଙ୍କର ଗୋଟେ ପ୍ରଶ୍ନ ଆସୁଛି, ଧରନ୍ତୁ ୱାଲମାର୍ଟରେ ମିଳିବ, ଆମାଜନରେ ମିଳିବ, ଆମ ଲୋକଙ୍କଠୁ ଶିଖି ନେବେନି, ସେଠୁ ନେବେ। ଏଇ ଯୋଉ ତାଙ୍କର ଗୋଟେ ମାନେ ହେଇଛି, ସେଥିରେ ଆକ୍ଚୁଆଲି ଯୋଉମାନେ ବିଜନେସ୍ କରୁଛନ୍ତି, ଯେମିତି ସତେଜ ଗୋଟେ ପଚାରିଲା ମତେ ସମସ୍ତେ କହୁଦଉଛନ୍ତି ସେଥିରେ ପଚାରା, ସେଟା କର ନା, ତ ଚାକିରି ହବନି, କାହିଁକି ନା ଆମର ସେ ମୋରାଲ ସପୋର୍ଟଟା ଲୋକାଲ ଲେବୁଲରେ ନାହିଁ। ୱି କ୍ୟାନଟ୍ ପ୍ରମିସ୍ ଦାଟ୍ କି ଓଡ଼ିଶାର ସବୁ ଲୋକ ଇଣ୍ଟରନ୍ୟାସନାଲ ଲେବୁଲରେ ବିଜନେସ୍ କରିବେ, ଦାଟ୍ସ ନଟ୍ ପସିବୁଲ। ଆମକୁ ଆଗ ନିଜ ମୋରାଲ ଲେବୁଲ ଲୋକ ଆକ୍ସେପ୍ଟ କରିବା ଦରକାର। ଓଡ଼ିଶାର ଲୋକ ଆପଣ ନିଜେ କହିଲେ ଯାଉଛନ୍ତି ମଧ୍ୟପ୍ରଦେଶ, ଲୁଲୁଙ୍ଗ ଯାଉନାହାନ୍ତି, ଆମର ସେଠି ବାଥରୁମ୍ ଜାଗା ନାହିଁ, ଆମେ କେମିତି ଯିବା? ତମେ ଗାଁ ଲୋକ ବୁଲିବାକୁ ଯାଉଛ, କଲିକତା ପଳାଉଛ ଖାଲି କ'ଣ ବାଥରୁମ୍ ପାଇଁ? ଦାଟ୍ ଡଜ୍ ନଟ୍ ମେକ୍ ଏନି ସେନ୍ସ। ଏଇ ଚେଞ୍ଜଟା କେମିତି ଆସିବ, କ'ଣ ମାନେ ହ୍ୱାଟ୍ ଇଜ୍ ୟୁଆର ଥଟ୍ ପ୍ରୋସେସ୍? ମୁଁ ଜାଣିଛି, ମୁଁ ବି ଭାବୁଛି ଆପଣ ବି ଭାବୁଥିବେ,
ଜଷ୍ଟ ଟୁ ଗେଟ୍ ଟୁ ନୋ ଯେ କ'ଣ ସେ ଥର୍ଡ ପ୍ରୋସେସ୍, କ'ଣ କଲେ ଆମ ଟିକେ ଜାତୀୟତା ପ୍ରୀତି, ମାତୃପ୍ରୀତି, ମୁଁ ଓଡ଼ିଆ ଏଇ ଭାବଟା କେମିତି ଜାଗିବ? ମତେ ଲାଗୁଛି ଆମେ ଦୂରେଇ ଯାଉଛୁ, ସେ ଲାଙ୍ଗୁଏଜରେ ହଉ, କଲଚରରେ ହଉ, ଯୋଉଥିରେ ହଉ, ଆମ ସଂସ୍କୃତି ବହୁତ ମାନେ ଧୀରେ ଧୀରେ ବିଖରିତ ହେବାକୁ ଯାଉଛି। ସେ ବିଷୟରେ ଟିକେ କ'ଣ ଅର୍ଣ୍ଣବ ଆଇଡିଆଟା ଦିଅନ୍ତୁ। ନା, ବହୁତ ଭଲ ଜିନିଷଟା ଭାଇ ଭାଇ କହିଲେ ଆପଣ, ବହୁତ ବହୁତ ଧନ୍ୟବାଦ ଏ ପ୍ରଶଂସା ପାଇଁ। ମୁଁ ଏତେ ପ୍ରଶଂସାର ଯୋଗ୍ୟ ନୁହେଁ, କିନ୍ତୁ ଧନ୍ୟବାଦ ଆପଣଙ୍କୁ। ମୁଁ ଗୋଟେ କ୍ଷୁଦ୍ର ମଣିଷ, ମୁଁ ବାସ୍ ଚେଷ୍ଟା କରି ଚାଲିଛି ଏକଲା ଚଲୋ ମାଧ୍ୟମରେ, ଆମ ଯେମିତି ରବୀନ୍ଦ୍ରନାଥ ଟେଗୋର କହିଥିଲେ ସେମିତି ମୁଁ ଚାଲିଛି, ଚେଷ୍ଟା କରି ଚାଲିଛି। ଦେଖନ୍ତୁ, ଯେତେବେଳେ ୱେନ୍ ଗୋଇଂ ଗେଟ୍ସ ଟଫ୍, ଟଫ୍ ଗେଟ୍ସ ଗୋଇଂ, ତ ଆମେ ଆମ ଚେଷ୍ଟାଟାକୁ ଆମେ ଷ୍ଟପ୍ କରିପାରିବାନି। ଆମେ ଚେଷ୍ଟା କରି ଚାଲିଥିବା ଆଉ ସିଷ୍ଟମେଟିକ୍ ଭାବରେ କରିବା। ସେଇଥିପାଇଁ ଦେଖନ୍ତୁ, ଆମେ ଯେଉଁ ବିଶ୍ୱ ଓଡ଼ିଶା ସଂସ୍ଥାନ କିମ୍ବା ଯେଉଁ ଗ୍ଲୋବାଲ ଓଡ଼ିଆ ଫ୍ରେଟର୍ନିଟି, ଯେଉଁ ଫାଉଣ୍ଡେସନ ଅଫ୍ ଗ୍ଲୋବାଲ ଓଡ଼ିଆ ଫ୍ରେଟର୍ନିଟି, ଆମେ ଯେଉଁ ଗଡ୍ ଯେଉଁ ପରମିଶନ ପାଇଁ ଆମେ ଚେଷ୍ଟା କରୁଥିଲୁ, ଏଇଥିପାଇଁ ଯେ ଆମେ ଯଦି ଆମେ ସମସ୍ତେ ଏଥିରେ ଆମେ ଯଦି ଯୋଡ଼ି ହେଇଯିବା, ଆଉ ଆମେ ଯଦି ସେଇ ଥଟ୍ ପ୍ରୋସେସ୍ଟାକୁ, ଆପଣ ଯେମିତି ମନେ କରନ୍ତୁ ଏକା ଏକା ଚେଷ୍ଟା କରୁଛନ୍ତି, ମୁଁ ଏଠି ବାହାରେ ରହି ଏକା ଏକା ଚେଷ୍ଟା କରୁଛି, କିମ୍ବା ୟୁକେରେ ରହି ସୁକାନ୍ତ ଭାଇ ଚେଷ୍ଟା କରୁଛନ୍ତି, କିମ୍ବା ସ୍ୱାଇଁ ଭାଇନା ଚେଷ୍ଟା କରୁଛନ୍ତି, କିନ୍ତୁ ଯଦି ଆମେ ସବୁ ପୁନା ଭାଇନା ଜାପାନରୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆମେ ଯଦି ସବୁ ଏକା ସାଙ୍ଗରେ ମିଶିଯିବା ଆଉ ମିଶି ଯାଇକି ଯଦି ଚେଷ୍ଟା କରିବା, ଆଉ ଗୋଟେ କନ୍ସଲ୍ଟେଡ୍ ଏଫର୍ଟ ରହିବ ଆମର, ଯଦି ଜଏଣ୍ଟ ଏଫର୍ଟ ରହିବ, ତାହେଲେ ଡେଫିନେଟଲି ଇଟ୍ ୱିଲ୍ ବି ସକ୍ସେସଫୁଲ୍। ତ ଏଥିପାଇଁ ବି ଆମର ଯେଉଁ ଏଇ ଯେଉଁ ବିଶ୍ୱ ଓଡ଼ିଶା ସଂସ୍ଥାନ କିମ୍ବା ଯେଉଁ ଆମ ଗ୍ଲୋବାଲ ଓଡ଼ିଆ ଫ୍ରେଟର୍ନିଟି ଆମେ ଯେଉଁ ଫର୍ମେସନ୍ ପାଇଁ ଲାଗିଛୁ, ଆଉ ଯେଉଁ ବିଭିନ୍ନ ମିଟିଂ ବି ହେଇସାରିଲାଣି, ଆପଣ ବି ଥିଲେ, ତ ସେଟାକୁ ଆମକୁ ଇମ୍ପ୍ଲିମେଣ୍ଟ କରିବା, ଇଟ୍ ଇଜ୍ ହାଇ ଟାଇମ୍ ଦାଟ୍ ୱି ମଷ୍ଟ ଇମ୍ପ୍ଲିମେଣ୍ଟ ଇଟ୍। ଆଉ ଆଉ ଗୋଟେ ଜିନିଷ, ଇଟ୍ ଇଜ୍ ଟ୍ରୁ ଦାଟ୍ ଚ୍ୟାରିଟି ବିଗିନ୍ସ ଆଟ୍ ହୋମ୍ ଓନ୍ଲି। ଆମେ ଯଦି ଆମ ଘରେ ନିଜ ଆମ ଓଡ଼ିଆପଣ ରହିବନି, ତାହେଲେ ଆମେ କେମିତି ଏକ୍ସପେକ୍ଟ କରିବା? ଯଦି ଆମେ ନିଜେ ହିଁ ନୁହେଁ, ଆମେ ଆଉ ଜଣକୁ କେମିତି ଟିଚ୍ କରିବାକୁ ଯିବା? ସେଥିପାଇଁ ଆମକୁ ଆମ ଘରେ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଓଡ଼ିଆ ଶିଖିବା ପାଇଁ ଆପଣ ବହୁତ କିଛି ଆପଣ ଚେଷ୍ଟା କରିଛନ୍ତି, ସେମିତି ବାହାରେ ମୁଁ ଗୋଟେ ଇ ଲର୍ଣ୍ଣିଂ ସିଷ୍ଟମ୍ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରୁଛି, ଯେଉଁ ପିଲାମାନଙ୍କୁ ସ୍କୁଲ ଏଜୁକେସନ ବାହାରେ ତ ସେମିତି ନାହିଁ ଯେ ସେମାନେ ଓଡ଼ିଆରେ ପାଠ ପଢ଼ିପାରିବେ, କିନ୍ତୁ ଯଦି ଆମେ ଗୋଟେ ଇ ଲର୍ଣ୍ଣିଂ ଆପ୍ ତିଆରି କରିକି ତାଙ୍କୁ ଟିଚ୍ କରିବାକୁ ଚେଷ୍ଟା କରିବା, କିମ୍ବା ଆମ ଭଲ୍ୟୁଣ୍ଟରିଲି ଆମ ଯେଉଁ ପିଲାମାନେ ୱିକ୍ଲି କିମ୍ବା ଫୋର୍ଟନାଇଟଲି ତାଙ୍କୁ କୋଚିଂ ଦେଇପାରିବେ, ତ ସେଟା ଆମେ ପ୍ରମୋଟ୍ କରିପାରିବା। ଆଉ ନଟ୍ ଓନ୍ଲି ଦ୍ୟାଟ୍, ଆମର ଯେଉଁ ଓଡ଼ିଆପଣ ତ ଆମେ ମେଣ୍ଟେନ୍ ରଖିଛୁ, କାରଣ ଆମର କୌଣସି ପର୍ବପର୍ବାଣୀକୁ ଆମେ ଭୁଲିନୁ। ପଛି ପିଠା ଖାଇବା ପାଇଁ ହେଇଥାଉ କିମ୍ବା ମିଠା ଖାଇବା ପାଇଁ ହେଇଥାଉ, କିନ୍ତୁ ଆମେ ସେସବୁକୁ ଆମେ ଭୁଲିନୁ, ଆମେ ପୁରା ସବୁ ସବୁ ପାଳନ କରୁଛୁ। ୱେଦର ସେ ମାନେ ଆମର ଗଣେଶ ପୂଜାରୁ ନେଇକି ପଣା ସଂକ୍ରାନ୍ତିରୁ ନେଇକି ଆମ ରଥଯାତ୍ରାରୁ ନେଇକି ଏଭ୍ରିଥିଂ, ଆମର ଗାଇଡିଂ ଫୋର୍ସ ହେଲେ ମହାପ୍ରଭୁ ଜଗନ୍ନାଥ। ତ ମୋର ଗୋଟିଏ ଆଡଭାଇସ୍ ଦେଟ୍, ଦେଖନ୍ତୁ ଆମେ ଯଦି ଆମ ମହାପ୍ରଭୁ ଜଗନ୍ନାଥକୁ ଆମର ବ୍ରାଣ୍ଡ ଆମ୍ବାସେଡର ଅଫ୍ ଓଡ଼ିଶା ମାନିକି, ଆଉ ତାଙ୍କର ଗାଇଡେନ୍ସରେ ତାଙ୍କୁ ଭାବିକି ଯେ ଆମକୁ ମହାପ୍ରଭୁ ଜଗନ୍ନାଥଙ୍କ ଯଦି କଲଚରଟାକୁ ପ୍ରିଜର୍ଭ କରିବାକୁ ପଡିବ, ତାହେଲେ ଆମ ଓଡ଼ିଆ ଭାଷାଟାକୁ ବି ପ୍ରିଜର୍ଭ କରିବାକୁ ପଡିବ। ଏଇଟା ମାନିକି ଯଦି ଆମେ ଚାଲିବା, ତାହେଲେ ଆମେ ଡେଫିନେଟଲି ସକ୍ସେସଫୁଲ ହେବୁ। ଦିସ୍ ଇଜ୍ ମାଇ ହମ୍ବଲ ସଜେସନ। ଡକ୍ଟର ପଣ୍ଡା, ଆପଣ କ'ଣ କହିବେ? ନାଇଁ ନାଇଁ, ଠିକ ଅଛି, ମାନେ ସେ ଯାହା କହୁଛନ୍ତି ସବୁ ଯୁକ୍ତିଯୁକ୍ତ କଥା। ଦେଖନ୍ତୁ, ଏମିତି କିଛି ହବନି କି ଆମେ ଖାଲି ଗୋଟେ ସବୁ ଜିନିଷ ଗୋଟେ ଏକ୍ସଟର୍ନାଲ ହେଲ୍ପରେ କରିପାରିବା, ଆମ ନିଜ ଭିତରେ ଚେଞ୍ଜ ଆଣିବା ଦରକାର, ଯୋଉଟା ମୁଁ ପଚାରିଥିଲି ଯେ କେମିତି ଆଣିପାରିବ। ହବ, ଧୀରେ ଧୀରେ ହବ, ୱି ହାଭ୍ ଟୁ ହାଭ୍ ପେସେନ୍ସ। ଆମେ ସବୁ କରୁଛୁ, ଏକାଠି ହେଇକି କରିବା, ଯାଇକିରି ଓଡ଼ିଶାରେ ପହଞ୍ଚିକିରି କରିବା, ନିଜ ନିଜ ଭିତରୁ ସପୋର୍ଟ ଆଣିପାରିବା। ମାନେ ମୁଁ ତ ନ୍ୟୁଜରେ ଅଛନ୍ତି, ଆଉ ମୁଁ ଡିଟେଲରେ ପୁରା ଖୋଲିକି ନାଁ ନ ନେଇକିରି କହୁନି, କିନ୍ତୁ ଯେଉଁ ଯେଉଁ ସୋର୍ସରୁ ଆମେ ଫେସ୍ କରିପାରୁଛୁ ପର୍ଟିକୁଲାର ପ୍ରୋବ୍ଲେମ, ଆମେ ଯେତେବେଳେ ଏକାଠି ହେଇପାରିବା, ୱି କ୍ୟାନ୍ ଆଡ୍ରେସ୍ ଦାଟ। ଆମର ବହୁତ ପ୍ରକାର ଅସୁବିଧା ଅଛି, ଆମର ଗୋଟେ ଜିନିଷ ଓଡ଼ିଶାରୁ ବାହାରକୁ ଆସିଲା ବେଳକୁ ଲୋକ ନୟନ୍ତ ହେଇଯାଉଛନ୍ତି, କେମିତି ଆସିବ ବୋଲି। ତ ଆମେ ଯେତେବେଳେ କହିବୁ ଯେ ନାଇଁ ଇଣ୍ଟରନ୍ୟାସନାଲ ବିଜନେସ୍ କରିବୁ, ଆମେ ହୁଏତ ମିଶିକି ଆମ ନିଜର ଗୋଟେ କୋରିଅର ସଂସ୍ଥା କରିପାରିବା, ୱି ନେଭର ନୋ ଦାଟ୍। ବଟ୍ ଇଫ୍ ୱି ଥିଙ୍କ୍ ଆବାଉଟ୍ ଇଟ୍, ତାହେଲେ ଆମେ ସମସ୍ତ ସାଙ୍ଗେ ମିଶିକିରି ସେଠିକାର ପ୍ରାକ୍ଟିକାଲ ପ୍ରୋବ୍ଲେମ ଦେଖିକିରି, ବହୁତ ପ୍ରକାର ସେଠିକାର ପ୍ରାକ୍ଟିକାଲ ପ୍ରୋବ୍ଲେମ ଅଛି ଯେଉଁଥିପାଇଁ ଲୋକମାନେ ବିଜନେସ୍ କରିବାକୁ ବି ଚାହୁଁନାହାନ୍ତି, ସେଇସବୁ ଜିନିଷ ଗୁଡ଼ାକୁ ବି ଆମେ ଆନାଲିସିସ୍ କରିକିରି କରିପାରିବା। କାହିଁକି ନା ଅଣ୍ଟରପ୍ରିନରାଲ ଡେଭଲପମେଣ୍ଟ ଯଦି ଆମର ନ ହେଉଛି, ତାହେଲେ ସେ ସବୁ ଭୁଲି ଯାଆନ୍ତି କି ଆମେ ଉପରକୁ ଯାଇପାରିବା। ଆଜିକା ଡେଟ୍ରେ ଇଭିନ୍ କାନାଡ଼ାରେ ବି ଆମର ନୋବଡି ଇଜ୍ ଇଣ୍ଟରେଷ୍ଟେଡ୍ ରିଗାର୍ଡିଂ ଏମ୍ପ୍ଲୟମେଣ୍ଟ। ସତ୍ୟଜିତ ବାବୁ କିଛି ବୋଧେ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛନ୍ତି, ସତ୍ୟଜିତ ବାବୁ କୁହନ୍ତୁ। ସାର୍, ମୋର ପ୍ରଶ୍ନ ହଉଛି କି ଆମେ ତ କଥା ହଉଛନ୍ତି ଓଡ଼ିଆକୁ ଆମେ କେମିତି ପ୍ରମୋଟ କରିବା ଇଣ୍ଟରନ୍ୟାସନାଲ ଲେବଲରେ,
କିନ୍ତୁ ବର୍ତ୍ତମାନ ଅନ୍ତର୍ଜାତୀୟ ସ୍ତରରେ ଆମ ଓଡ଼ିଆ ପିଲାମାନେ କିପରି ଭାବରେ ଦକ୍ଷ ହେଇକି କିଛି ଯେମିତି ଆମେ ବର୍ତ୍ତମାନ ଜୁମ୍ ଆପ୍ଲିକେସନରେ ବର୍ତ୍ତମାନ ଏଇ ମିଟିଂଟି ହେଉଛି, ତ ଆମେ ଏମିତି ଆମେ ଦକ୍ଷ ନୁହେଁ ଯେ ଆମେ ଇଣ୍ଟରନ୍ୟାସନାଲ ମାର୍କେଟରେ ଚହଳ ସୃଷ୍ଟି କଲା ଭଳିଆ କିଛି ପ୍ରଡକ୍ଟ ଆମର କ୍ରିଏଟ୍ କରିପାରୁଛନ୍ତି। ତ ଆମେ ଯଦି ସେଇ ଇଣ୍ଟରନ୍ୟାସନାଲ କମ୍ପିଟିସନରେ ଆମ ପିଲାମାନେ ଆଗେଇ ନପାରିବେ, ତ ଡେଫିନେଟଲି ଆମର ଯୋଉ ଓଡ଼ିଶା କେବେ ବି ଆଗେଇ ପାରିବନି, ତ ଓଡ଼ିଆ ବି ଆମେ କେବେ ପ୍ରମୋଟ କରିପାରିବୁ। ତ ମୋର ପ୍ରଶ୍ନ ହଉଛି, ଓଡ଼ିଶା ମାନଙ୍କୁ ଓଡ଼ିଆର ପିଲାମାନଙ୍କୁ ଯୋଉ ୟୁଥ ଅଛନ୍ତି ତାଙ୍କୁ ସ୍କିଲ୍ଡ କରିବା ଆଉ ସେ ଇଣ୍ଟରନ୍ୟାସନାଲ ଲେଭେଲରେ କେମିତି କମ୍ପିଟ୍ କରିପାରିବେ, ତ ସେଇଟା କୋଉଠୁ ଷ୍ଟାର୍ଟ ହେଇପାରିବ ଆଉ ଏଇଟା ପର୍ଟିକୁଲାର କିଏ ଦାୟିତ୍ୱ ନବ ଆଉ ଏଇଟା କିପରି ଭାବରେ ଆରମ୍ଭ ହେଇପାରିବ? ତ ଆଗରୁ ମଧ୍ୟ ଅର୍ଗସରେ ବହୁତ ଆଲୋଚନା ହେଇଛି, ଏଇଟା କେବଳ ପ୍ରଥମ ଆଲୋଚନା ନୁହଁ, ବହୁତ ଆଲୋଚନା ଆଗରୁ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ଆରମ୍ଭ ହୋଇନାହିଁ କି ଏପର୍ଯ୍ୟନ୍ତ ଓଡ଼ିଶାରେ ସେପରି କିଛି ଦେଖାଯାଇନି ଯେ ଆମେ ଆଶା କରିପାରିବା କି ଆଗାମୀ 20 ବର୍ଷରେ ଆମେ ଇଣ୍ଟରନ୍ୟାସନାଲ ଲେଭେଲରେ କମ୍ପିଟ୍ କରିପାରିବା। ତ ଏଇଟା ମୁଁ ପର୍ଟିକୁଲାର ଜାଣିବାକୁ ଚାହୁଁଛି, ଏଇଟା କିଏ ଆରମ୍ଭ କରିପାରିବେ ଆଉ ଏଥିପାଇଁ ମାନେ ପ୍ରକୃତରେ ରେସ୍ପନ୍ସିବଲ କିଏ ଆଉ ଏଇଟା କେମିତି ଆରମ୍ଭ ହେଇପାରିବ ଏଇ ବିପ୍ଳବରେ? ଡକ୍ଟର ପ୍ରରାଜ, ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର ପ୍ରଶ୍ନଟି ଆପଣ କଲେ। ଦେଖନ୍ତୁ, ଏହା ପାଇଁ ଆମେ ସମସ୍ତେ ଦାୟୀ, କେବଳ ସରକାର ନୁହଁ, ଆମେ ସମସ୍ତେ ଦାୟୀ। ଆଉ ମୁଁ ଯେମିତି ଆପଣଙ୍କୁ କହିଲି, ଆପଣଙ୍କୁ ପ୍ରତ୍ୟେକ ଓଡ଼ିଆଟିକୁ ଓଡ଼ିଆ ଜଣେ ସେ ବ୍ରାଣ୍ଡ ଆମ୍ବାସଡର ହେବାକୁ ପଡିବ। ଆଉ ଆମର ଯୋଉ ସ୍କିଲ୍ ଡେଭଲପମେଣ୍ଟ, ସେ ସ୍କୁଲ ଲେଭେଲରୁ ଆରମ୍ଭ ହେବା ଦରକାର, ସ୍କୁଲ ଲେଭେଲରୁ ଆରମ୍ଭ ହେବା ଦରକାର, ସ୍କୁଲ କଲେଜେସ୍ ଆଣ୍ଡ ୟୁନିଭର୍ସିଟିଜ୍। ଆଉ ଯଦି ଆମେ ୟାକୁ ଇମ୍ପ୍ଲିମେଣ୍ଟ କରିବା, ଆମେ ଦେଖନ୍ତୁ ଆମର ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ ଥିଲା ଯୋଉଥିରେ ଆମର ଓଡ଼ିଆ ଭାଷା ଏଜୁକେସନ୍ ମିଳୁଥିଲା, ସେଗୁଡ଼ା ସ୍କୁଲ ଗୁଡ଼ା ବନ୍ଦ ହେବାକୁ ଯାଉଛି। ଆଜିକାଲି ଏଭରେଜ୍ ଯୋଉ ଆମ ଓଡ଼ିଆ ଅଛନ୍ତି, ସେମାନେ ଚାହୁଁଛନ୍ତି ତାଙ୍କ ପିଲାମାନେ କେଉଁ ପବ୍ଲିକ ସ୍କୁଲରେ ପଢ଼ନ୍ତୁ, ତାଙ୍କର କନଭେଣ୍ଟରେ ଏଜୁକେଟେଡ୍ ହେବା ଦରକାର। ସେମାନେ ଚାହାନ୍ତି, ସେମାନେ ସେମାନେ ମମ୍ମି ଡାଡି କହିବା, ମା ବାପା କହିବା ଜାଗାରେ ପସନ୍ଦ କରୁଛନ୍ତି। ତ ଆମର ଯୋଉ ଏଇ ଏଇ ଜିନିଷଟାକୁ ଆମକୁ ଚେଞ୍ଜେସ୍ ଆଣିବାକୁ ପଡିବ ଏଟ୍ ଦ ଗ୍ରାସ୍ ରୁଟ୍ସ ଲେଭେଲ। ତାପରେ ଆମେ ଯଦି ଆମକୁ ସ୍କୁଲ ଲେଭେଲରୁ ଆମେ ଯଦି ଏଇ ଜିନିଷଟାକୁ ଇମ୍ପ୍ଲିମେଣ୍ଟ କରିବା, ତାହେଲେ ଆମେ ସଫଳ ହେଇପାରିବା ନିଶ୍ଚୟ। ଆଉ ତାପରେ ତା ମାନେ ନୁହେଁ ଯେ ଆମେ ଇଣ୍ଟରନ୍ୟାସନାଲ ଲେଭେଲରେ କମ୍ପିଟ୍ କରିପାରୁନୁ ବୋଲି ଆମେ ତାକୁ ଚେଷ୍ଟା କରିବାନି, ଆମେ ନିଶ୍ଚୟ ଚେଷ୍ଟା ଆମେ ଜାରି ରଖିଥିବା ଆଉ ନିଶ୍ଚୟ ଆମେ ସଫଳ ହେବା। ଆପଣ ଜମ୍ବା ଭାବନ୍ତିନି ଯେ ଓଡ଼ିଆ ପିଲାଙ୍କର ସ୍କିଲ କମ୍ ଅଛି ଆଜିକା ଡେଟ୍ରେ, ପ୍ଲିଜ୍ ଡୋଣ୍ଟ ଥିଙ୍କ ଦାଟ। ଆଜିକା ଯୋଉଭଳିଆ ଗ୍ଲୋବାଲାଇଜେସନ ହେଇଛି, ପିଲାମାନେ ଯୋଉଭଳିଆ ଆକ୍ସେସ୍ ପାଉଛନ୍ତି ଆଉ ଯାହାର ଯୋଉ ଲାଇନ୍ରେ ଇଣ୍ଟରେଷ୍ଟ ଅଛି, ୟୁ କ୍ୟାନଟ୍ ବିଲିଭ ଦେ ଆର୍ ଫାଣ୍ଟାଷ୍ଟିକ। ମୁଁ ନିଜେ କାନାଡାରୁ ବହି ପବ୍ଲିଶ କରୁଛି, ତ ଆଗରେ ଦେଖୁଛି ବହି, ଦିସ୍ ଇଜ୍ ଏ ପ୍ରିଣ୍ଟେଡ୍ ବୁକ୍ ଫ୍ରମ୍ USA ଆଣ୍ଡ ଆଇ ଅଲ୍ସୋ ପ୍ରିଣ୍ଟ ଦିସ୍ ବୁକ୍ ଇନ୍ ଓଡ଼ିଶା। ମୋ ଓଡ଼ିଶା ବୁକ୍ର ଷ୍ଟାଣ୍ଡାର୍ଡ କ୍ୱାଲିଟି ଆଟୁ ବେଟର। ଓକେ, ୟାଙ୍କ ପାଖରେ ଅଧା ଜିନିଷ ଅଛି ସେ ବୁଝିପାରୁନାହାନ୍ତି, କିନ୍ତୁ ଓଡ଼ିଆ ପିଲାମାନେ ଫଟ୍ ଫଟ୍ ଆଡଜଷ୍ଟ କରିକି ତାକୁ ଆଡଜଷ୍ଟ କରିକି ପବ୍ଲିକେସନ୍ କରେଇ ଦେଉଛନ୍ତି। ସବୁଠୁ ଗୋଟେ ଜିନିଷ ମନେ ରଖିଥିବ, ଇଣ୍ଡିଆର ସମସ୍ତଙ୍କ ପାଖରେ ଗୋଟେ କନସେପ୍ଟ ଅଛି ଯୋଉଟା ଇଣ୍ଟରନ୍ୟାସନାଲ ମାର୍କେଟରେ ନାହିଁ, ତାକୁ କହନ୍ତି ଯୁଗାଡ଼। ଗୋଟେ ଯୁଗାଡ଼ କନସେପ୍ଟ ଅଛି ଯୋଉଟା ଆମର ଇଣ୍ଡିଆନ ମାନଙ୍କର ଓଡ଼ିଆ ମାନଙ୍କର ଇନବିଲ୍ଟ ଅଛି ରକ୍ତରେ। ୱି ଆର୍ ଡୁଇଂ ଫାଣ୍ଟାଷ୍ଟିକ୍, ଓନ୍ଲି ଥିଙ୍ଗ୍ ଇଜ୍ ଦାଟ୍ ଆମର ଗୋଟେ କଲଚରାଲ ଗ୍ୟାପ୍ ଅଛି ଇଣ୍ଡିଆର ମାର୍କେଟ, ଓଡ଼ିଶା ମାର୍କେଟର ଇଣ୍ଟରନ୍ୟାସନାଲ ମାର୍କେଟ ଗୋଟେ କଲଚରାଲ ଗ୍ୟାପ୍ ଅଛି। ତେଣୁ ବହୁତ ଗୁଡ଼େ ସ୍ପେସିଫିକ୍ ଫିଲ୍ଡରେ ଆମେ ତାଙ୍କ ସାଙ୍ଗେ ଜାଣିପାରୁନୁ, କାରଣ ସେ ଆମକୁ ବୁଝିପାରୁନାହାନ୍ତି ଯେ ମାନେ କ'ଣ କହିବାକୁ ଚାହାନ୍ତି। ବଟ୍ ହ୍ୱେନ୍ ଇଟ୍ କମ୍ସ ଟୁ ଟେକ୍ନୋଲୋଜି, ଓଡ଼ିଆ ଜାର ଏଭ୍ରିୱେର, ସେଥିରେ କିଛି କରିବାନି, ମାର୍କେଟିଂରେ ହେଇପାରିବେନି, କାହିଁକି ନା ଡିଜିଟାଲ ମାର୍କେଟିଂ ହଉ କି ଆଉ ଯେକୌଣସି ମାର୍କେଟିଂ ହଉ, ଗୋଟେ ଇଣ୍ଟରନ୍ୟାସନାଲ ମାର୍କେଟରେ ତାଙ୍କର କଲଚରାଲ ଆଡଜଷ୍ଟମେଣ୍ଟଟା ଡିଫରେଣ୍ଟ ଦେନ୍ ଦ ୱେ ୱି ଆଡଜଷ୍ଟ। ତେଣୁ ଆମର ଯୋଉ କହିଲେ କି କେମିତି ଶିକ୍ଷା ଦିଆଯିବ, ମୁଁ କହୁନି ଯେ 100% ସବୁ ଓଡ଼ିଆମାନଙ୍କ ପାଖରେ ସ୍କିଲ୍ ଅଛି, ବଟ୍ ଦେର୍ ଆର୍ ୟୁନିଭର୍ସିଟିଜ୍, ଆଇ ନୋ ଅବାଉଟ୍ ଫ୍ୟୁ ୟୁନିଭର୍ସିଟିଜ୍ ଯୋଉଥିରେ ପ୍ରପର୍ ଶିଖା ହେଉଛି ସ୍କିଲ୍ ଡେଭଲପମେଣ୍ଟ। ଆମକୁ ସେଇ ମଡେଲ ଗୁଡ଼ାକ ଆଡପ୍ଟ କରିବାକୁ ପଡିବ, ଆମକୁ ଲିଙ୍କ୍ କରିବାକୁ ପଡିବ ଇଣ୍ଡଷ୍ଟ୍ରି ସାଙ୍ଗରେ। ଫର୍ ଏକ୍ସାମ୍ପଲ୍, ଆମର ଯେତେ ଫରେନ୍ ଆସୁଛନ୍ତି, ଧରନ୍ତୁ ଆପଣଙ୍କର ଷ୍ଟାରବକ୍ସ ଆସିଲା, ମ୍ୟାକଡୋନାଲ୍ଡସ୍ ଆସିଲା, ଯିଏ ବି ଆସିଲା ଫ୍ରାଞ୍ଚାଇଜ୍ ଦେଇକରି କରେଲା, ତାଙ୍କ ସାଙ୍ଗରେ ଗଭର୍ଣ୍ଣମେଣ୍ଟର ଗୋଟେ ଏଗ୍ରିମେଣ୍ଟ ଥିବା ଦରକାର ଯେ ୟୁ ଆର୍ ଗୋଇଂ ଟୁ ଟ୍ରେନ୍ ମାଇ ପିପୁଲ୍ ଇନ୍ ଟର୍ମସ୍ ଅଫ୍ ସ୍କିଲ୍ ଡେଭଲପମେଣ୍ଟ, ଦେ ମଷ୍ଟ ଡୁ ଦାଟ୍, ଆମେ ଖାଲି ପାଠ ପଢ଼େଇଦେଲେ ହବନି। ତ କେତେଗୁଡ଼େ ଜିନିଷ ଅଛି, ବହୁତ ଜିନିଷ କରେ। ଡକ୍ଟର ପ୍ରରାଜ, ଆପଣ ଶ୍ରୀଯୁକ୍ତ ପଣ୍ଡାଙ୍କ କଥାରେ ଆପଣ ସହମତ? ଭାଇନା ଠିକ କହୁଛନ୍ତି, ତନ୍ମୟ ପାମ୍ବା ଭାଇନା, ଡେଫିନେଟଲି ମୁଁ ତାଙ୍କ ସହିତ ସହମତ। ଏଠି ଜଷ୍ଟ ଗୋଟେ ଗ୍ୟାପ୍ ରହିଛି, କିନ୍ତୁ ଇଟ୍ ଇଜ୍ ନଟ୍ ଦାଟ୍ ଆମ ଓଡ଼ିଆ ପିଲାମାନେ କୌଣସି ଜିନିଷରେ ପଛରେ ନୁହନ୍ତି, ସେଟା ତ ମୁଁ ମାନିବାକୁ ପଡ଼ିବ। ଆଉ ଆଉ ଗୋଟେ ଜିନିଷ ମୁଁ ଏଠି ଭେରି ଇଣ୍ଟରେଷ୍ଟିଂ ଜିନିଷ କହିବାକୁ ଚାହୁଁଛି,
ଆମ ଯୋଉ ଯୋଉ ବିଦେଶ ମାଟିରେ ଓଡ଼ିଆ ପିଲାଙ୍କର ଯୋଉ ଓଡ଼ିଆପଣା ଆହୁରି ଅଧିକା ଅଛି, ଦାଟ ଆଇ ହାଭ୍ ନୋଟିସ୍। ନିଶ୍ଚିତ ଭାବରେ ଡକ୍ଟର ପ୍ରଭାସ, ଆଉ ଗୋଟେ ମୋର ପ୍ରଶ୍ନ ଆଜ୍ଞା କୁହନ୍ତୁ କୁହନ୍ତୁ। ଶେଷ ପ୍ରଶ୍ନ ରହିବ, ଆମେ ଯୋଉ କଥା ହଉଛନ୍ତି କି ମ୍ୟାକଡୋନାଲ୍ଡ ହଉ କିମ୍ବା ଅଲଗା ବାହାର କମ୍ପାନୀକୁ ଆଣିକି ଆମର ସେଇଠି ଏମ୍ପ୍ଲୟବିଲିଟି କ୍ରିଏଟ୍ କରିବା, କିନ୍ତୁ ଯେହେତୁ ଆମ ଭାରତରେ ଆମର କୋଟି କୋଟି ଜନତା ରହିଛନ୍ତି, ଆମର ମାନେ କଞ୍ଜ୍ୟୁମର ଅଛନ୍ତି, ତ ଆମ ପିଲାମାନେ ମାନେ କେମିତି ନିଜ ଇଣ୍ଡିଆନ କମ୍ପାନୀ କ୍ରିଏଟ୍ କରିପାରିବେ ଯୋଉଟା କି ବାହାରେ ଯାଇକି ପ୍ରସିଦ୍ଧି ଲାଭ କରିବ, ସେଇ ବିଷୟରେ ମୁଁ କହିବାକୁ ଚାହୁଁଛି। ତ ସେଇ ଦକ୍ଷତା ଆମ ମଧ୍ୟରେ ନାହିଁ କି କୋଉଠି ବର୍ତ୍ତମାନ, ଆପଣ ଯଦି କହିବେ ସେଠି ଆମେ ବହୁତ ପଛରେ ଅଛି ଓଡ଼ିଶା। ଦେଖନ୍ତୁ ସତ୍ୟଜିତ ବାବୁ, ମୁଁ ଆପଣଙ୍କୁ ଏଇ ପ୍ରଶ୍ନଟା ଦେଖନ୍ତୁ, ସବୁଦିନ ମୋର ସ୍ୱପ୍ନ ରହିଛି ଯେ ଆମେ ଯୋଉ amazon.com ଅର୍ ଫ୍ଲିପକାର୍ଟ କୌଣସି ଗୋଟେ .com ତା ଜାଗାରେ ଆମର ମାନେ amazon odisha.com କାହିଁକି ନ ହବ, ଆଉ flipkartodisha.com କାହିଁକି ନ ହବ। ସେଇ କଥା ମୋର ସବୁବେଳେ ମୋର ମୁଁ ମୋ ମୋ ମନରେ ସବୁବେଳେ ସେଇ ସେଇ ଚିନ୍ତାଟି ଚାଲିଛି। ତ ଆମର ଡେଫିନେଟଲି ଆପଣ ଯୋଉ କଥାଟି କହୁଛନ୍ତି, ୱାଇ ଦ ଫରେନ୍ କମ୍ପାନୀଜ ୱିଲ୍ କମ୍ ଆଣ୍ଡ ସେଇମାନେ କ୍ରିଏଟ୍ କରିବେ, ଆମେ କାହିଁକି ନିଜେ କରିପାରିବାନି? ଆମେ ନିଜେ କରିପାରିବା ଡେଫିନେଟଲି। ଆପଣ ଦେଖନ୍ତୁ ଗୋଟେ ଛୋଟିଆ ଏକ୍ସାମ୍ପଲ୍ ନିଅନ୍ତୁ, naukri.com ହ୍ୱାଟ ଇଟ୍ ୱାଜ୍ ଇନ୍ଫୋଏଜ୍, ବଟ୍ ଆଜି କ'ଣ ଷ୍ଟେଜ୍ରେ ରହିଛି? ତ ଆମେ କାହିଁକି ସେମିତି କ୍ରିଏଟ୍ ଓଡ଼ିଶାରେ କରିପାରିବାନି? ଓଡ଼ିଶାରେ ବି ହେଇପାରିବ, ଅବଭିଅସ୍ଲି ଲଟ୍ ଅଫ୍ ପଟେନ୍ସିଆଲ୍ ଇଜ୍ ଦେର୍, ଓନ୍ଲି ଥିଙ୍ଗ୍ ଅଛି ଯେ ତା ପାଇଁ ଆମର ଯୋଉ ଏଜୁକେସନ୍ ସିଷ୍ଟମ୍ଟା ତା ପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଆମକୁ ଏଜୁକେସନ୍ ସିଷ୍ଟମ୍ରେ ଏଣ୍ଟରପ୍ରେନିୟରସିପ୍ ଡେଭଲପମେଣ୍ଟ, ସ୍କିଲ୍ ସେଟ୍ ଡେଭଲପମେଣ୍ଟ ନାହିଁ। ଆମେ ଗୋଟେ ଖାଲି ରିପିଟ୍ ମାନେ ଟ୍ରେଡିସନାଲ୍ ଷ୍ଟାଇଲ୍ରେ ଆମେ ଯୋଉ ପାଠ ପଢ଼ୁଛୁ, କିନ୍ତୁ ଦେଖନ୍ତୁ ଦୁନିଆ ବହୁତ ଚେଞ୍ଜ ହେଇଗଲାଣି, ସେଥିପାଇଁ ଆମକୁ ଆମ ଏଜୁକେସନ୍ ସିଷ୍ଟମ୍ଟାକୁ ଚେଞ୍ଜ କରିବାକୁ ପଡ଼ିବ, ଯୋଉଥିରେ କି ଗ୍ରାସରୁଟ୍ସ ଲେଭେଲ୍ରେ ତାଙ୍କୁ ମାନେ ଏଣ୍ଟରପ୍ରେନିୟରସିପ୍ ଡେଭଲପମେଣ୍ଟ ହବ, ତାଙ୍କର ଗୋଟେ ସ୍ପେସିଫିକ୍ କୋର୍ସ ରହିବ, ଇନକ୍ୟୁବେଟର୍ସ ରହିବ, ସୋ ଦେଟ୍ ଆମର ଯୋଉ ପିଲାମାନେ କେବଳ ଚାକିରି ଓରିଏଣ୍ଟେଡ୍, ଯେ ଆମକୁ କେମିତି ଗୋଟେ ଜବ୍ ମିଳିଯିବ ସେଇ ଓରିଏଣ୍ଟେଡ୍, ସେମାନେ ସେ ନ ରହି ଗୋଟେ ଏମ୍ପ୍ଲୟର ବନିପାରିବେ ଆଉ ନିଜ ଏମ୍ପ୍ଲୟମେଣ୍ଟ ଅପରଚୁନିଟିଜ୍ କ୍ରିଏଟ୍ କରିପାରିବେ। ମାନେ ଆର ଆରମ୍ଭ ଆମର ସରକାରୀ ସ୍କୁଲ, ସରକାରୀ ଶିକ୍ଷା ବ୍ୟବସ୍ଥାରେ ଆର ଯଦି ପ୍ରାବଧାନ କରାଯିବ, ଆର ପ୍ରବନ୍ଧନ କରାଯିବ, ବ୍ୟବସ୍ଥା କରାଯିବ, ତାହେଲେ ତ ଯାଇକି ଆମର ପିଲାମାନେ ତାର ଲାଭ ପାଇବେ। ତେଣୁ ଇଏ ଯେଉଁ ନୀତିଗତ ଆବଶ୍ୟକତା ଅଛି, ନୂଆ ଶିକ୍ଷାନୀତି କୁହାଯାଉଛି, ଇଏ ସବୁ ଆବଶ୍ୟକତାକୁ, ଇଏ ନିଡ଼୍କୁ ଆଡ୍ରେସ୍ କରିବା ପାଇଁ ହିଁ ତିଆରି ହୋଇଛି। ତେଣୁ ଏଇ ଯେଉଁ ବ୍ୟାକ୍ଗ୍ରାଉଣ୍ଡରେ ଆମେ ଯେଉଁ ନୂଆ ଓଡ଼ିଶାର ଭବିଷ୍ୟତ କଥା ଚିନ୍ତା କରୁଛେ, ଆର ଆରମ୍ଭ ଆମର ସରକାରୀ ଶିକ୍ଷା ବ୍ୟବସ୍ଥାରୁ, ମୁଖ୍ୟତଃ ସରକାରୀ ସ୍କୁଲମାନଙ୍କରୁ ଆରମ୍ଭ ହେବ, ଆର ସୁଫଳ ମିଳିବ, ଏଥିରେ ଆପଣ ଆଶାବାଦୀ ଅଛନ୍ତି? ନିଶ୍ଚୟ ମୁଁ ବହୁତ ଆଶାବାଦୀ, ଆଉ ଏସ୍ପେଶାଲି ଆଇ ଏମ୍ ଭେରି କନ୍ଫିଡେଣ୍ଟ ଆବାଉଟ୍ ଆମ ଅନରେବୁଲ୍ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କ ଉପରେ, ଯେ ସେ ନିଶ୍ଚୟ ଗୋଟେ ରିଭଲ୍ୟୁସନାରୀ ଷ୍ଟେପ୍ ନେବେ ଏଜୁକେସନ୍ ସିଷ୍ଟମ୍ରେ, ଆଉ ନିଶ୍ଚୟ ଆପଣ ଦେଖିବେ ବହୁତ ଶୀଘ୍ର, ଅତି ଶୀଘ୍ର ଆପଣ ଦେଖିବେ ଆପଣ ଚେଞ୍ଜେସ୍ ପାଇବେ, ଆଉ ଏସବୁ ଇମ୍ପ୍ଲିମେଣ୍ଟେସନ୍ ବି ହବ, କାରଣ ସେ ଯୋଉ କାମ ବି ହାତରେ ନିଅନ୍ତି ସେ ଇମ୍ପ୍ଲିମେଣ୍ଟ କରନ୍ତି, ସେତିକି ମୁଁ ଜାଣିଛି। ମୁଁ ଏଇ ବିଦେଶ ମାଟିରେ ରହିବି, ଏଇ ଯୋଉ ଏତିକି ଲୋକକୁ ଯୋଉ ପ୍ରବାସୀ ଭାରତୀୟ ମାନଙ୍କୁ, ପ୍ରବାସୀ ଓଡ଼ିଆ ମାନଙ୍କୁ ଯୋଉ ସାହାଯ୍ୟ କରିପାରୁଛି, ତାଙ୍କର ବହୁତ ସବୁ କଥାରେ ମତେ ବହୁତ ସପୋର୍ଟ ମିଳେ, ମୁଁ ଯେତେବେଳେ ବି ତାଙ୍କ ହେଲ୍ପକୁ ଏକ୍ସପେକ୍ଟ କରେ ସେ ସବୁ ପ୍ରୋଭାଇଡ୍ କରିଛନ୍ତି। ମୁଁ ଆଶା କରେ ଡେଫିନେଟଲି ଏଜୁକେସନ୍ ସିଷ୍ଟମ୍କୁ ଡେଫିନେଟଲି ସେ ରିଭଲ୍ୟୁସନାରୀ ଚେଞ୍ଜ ଆଣିବେ, ଆଉ ଏହା ଅତି ଶୀଘ୍ର ଇମ୍ପ୍ଲିମେଣ୍ଟ ହବ। ନିଶ୍ଚିତ ଭାବରେ ଡକ୍ଟର ପ୍ରହରାଜ, ଆମର ତ ସମୟ ଶେଷ ହବ, ଆପଣ ଆମ ସହିତ ଯୋଗ ଦେଲେ, ଅନେକ ଦର୍ଶକ ଦେଶ ଭିତରୁ ଦେଶ ବାହାରୁ ପ୍ରତିଷ୍ଠିତ ଓଡ଼ିଆମାନେ ବି ଯୋଗ ଦେଲେ, ଆଲୋଚନା ଆମେ କରିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ସମୟ ଦେଲେ ଆଉ ଆମ ସହିତ ଆଲୋଚନା କଲେ, ଧନ୍ୟବାଦ।